ମାଣିକଜୋଡ଼ି ପାଟ ଜମିର ସତ୍ତ୍ୱ ଅଧିକାର ଜମିଦାର ରାୟ ବଂଶର। ବାଗପଦାର ଜମିଦାର ବରଦା ପ୍ରସନ୍ନ ପଟ୍ଟନାୟକ ବଂଶକୁ ଗୋଟିଏ ଇଞ୍ଚ ବି ଏ ରାୟ ବଂଶ ଛାଡ଼ିବନି। ବଚନବଦ୍ଧ ମୁଁ। ସେଥିପାଇଁ ରକ୍ତପାତ ହେଇଗଲେ ବି ଏ ବାଗପଦା ଜମିଦାର ବଂଶ ଆଗରେ ମାଣିକଜୋଡ଼ିର ରାୟ ବଂଶ କେବେ ମୁଣ୍ଡ ନୋଇଁବନି। ବାଗପଦାର ଜମିଦାର ତମେ ବିବାହ କରିନ କାକା, ତମେ ଅବିବାହିତ। ସେଥିପାଇଁ ସଧବା ଝିଅ ମୁଣ୍ଡରୁ ଆଜି ସିନ୍ଦୁର ଲିଭେଇ ଦେବା ପାଇଁ ଷଡ଼ଯନ୍ତ୍ର ରଚିଲ। ମାନ ସମ୍ମାନର ମୋହ ତମର ଏତେ ବେଶୀ ଯେ ତୁମେ ମଣିଷର ବେଦନାକୁ ବୁଝିବାକୁ ଅକ୍ଷମ। ସ୍ନେହ ମମତା ବୋଲି ତମ ପାଖେ କିଛି ନାହିଁ। ତାକୁ ପଚାର କେତେ ଟଙ୍କା ପାଇଲେ ସେ ମାଣିକଜୋଡ଼ି ପାଟ ଜମିର ସତ୍ତ୍ୱ ମତେ ଛାଡ଼ିଦେବ। ହଜୁର ଭିତରୁ ମୋ ଡାଏରୀଟା ଆଣିଲୁ। ଆଣୁଛି ହଜୁର। ହଜୁର ମୋର ସେ ମାଣିକଜୋଡ଼ି ପାଟ ଜମିଟା ସେ ଜମିଦାର ସିଦ୍ଧାର୍ଥର ଜାଗାରେ ବନ୍ଧା ପଡ଼ିଛି ଆଜ୍ଞା। ମତେ ଜଣାଅଛି, ହେଲେ ମୋର ସେ ପାଟ ଜମି ଦରକାର। ଶୁଣ ଗୋବିନ୍ଦ, ତୋର ଏଇନେ ଟଙ୍କା ଦରକାର। ଯଦି ଶାନ୍ତଙ୍କ ମୁଣ୍ଡକୁ ନିଆଁ ଚଢ଼ିଯାଏ ତ ଅବସ୍ଥା କ'ଣ ହବ ବୁଝିପାରୁଛୁ ଟି? ସେଥିରେ ଗାଁ ବାଲା ତ ତୋର ବିରୋଧୀ। ଆଉ ଯଦି ଶାନ୍ତଙ୍କ କଥାରେ ତୁ ଅବାଧ୍ୟ ହଉ, ଶାନ୍ତଙ୍କ ଗୁଳିଟା ତୋ ଛାତିରେ ବାଜିବା ଥୟ। ହଜୁର ୟା ଭାଇ ଘର ଛାଡ଼ି କୁଆଡ଼େ ପଳେଇଲା ଯେ ତାର କିଛି ଖୋଜ ଖବର ମିଳିଲାନି। ସେଇ କଥାକୁ ନେଇ ନୂଆ ବୋଉ ସାଙ୍ଗରେ ୟାର ମନ ଅମଳ ହେଲା ଯେ ସେ ତା ବାପ ଘରକୁ ପଳେଇଲା। ହଁ ସେ
ବିଚରା ବିକି ଭାଙ୍ଗି ଅର୍ଥ ଦଣ୍ଡ ଏଥିରୁ ମୁକୁଳିଲା। ବାବୁ ସବୁ ତ ତୁ ତ ସବୁ ତ ପେଟରେ ପୁରେଇବୁ କିଏ କେମିତି ଜାଣିବ? ସଦାନନ୍ଦ ଗୋବିନ୍ଦ ମୋର ପ୍ରଜା ତାଠାରୁ ଜୋର ଜବରଦସ୍ତ ଅର୍ଥଦଣ୍ଡ ଆଦାୟ କରିବା କିମ୍ବା ତା ଉପରେ ଜୁଲୁମ କରିବାର ହକ୍ ରାୟ ବଂଶର ନାହିଁ। ଶୁଣ ସଦାନନ୍ଦ, ଆଜ୍ଞା ଏଇ ନେ ସିଦ୍ଧାର୍ଥ ରାୟଙ୍କ ପାଖକୁ ମୁଁ ଏଇ ଚିଠି ଲେଖିଦେଇଛି। ଆସନ୍ତା ସୋମବାର ଦିନ ମାଣିକ ଯୋଡ଼ିରୁ ମୋ ଝିଆରୀ ଶୈଳକୁ ଆଣିବାର ବନ୍ଦୋବସ୍ତ କର। ଆଜ୍ଞା ଝିଆରୀ ଶୈଳକୁ ତା ଶାଶୁଘରୁ ହଠାତ୍ ଏମିତି ଆଣିବାର ଉଦ୍ଦେଶ୍ୟଟା ମୁଁ ଜାଣିପାରେ କି ଭାଇ? ଦେଖ ନରୋତ୍ତମ, ଭିଣୋଇ ହିସାବରେ ସମ୍ପର୍କର ଯେଉଁ ପରିଧି ଅଛି ତାର ସୀମାରେଖା ଭିତରେ ରହି କଥାବାର୍ତ୍ତା କରିବା ଉଚିତ ହେବ ବୋଲି ମୁଁ ମନେ କରୁଛି। ଆପଣଙ୍କ ବଂଶରେ ବନ୍ଧୁ ବାନ୍ଧିଲା ପରଠାରୁ ତ ମୁଁ ଦୁଇ ବନ୍ଧୁ ମଧ୍ୟରେ ଥିବା ସୀମାରେଖା ଭିତରେ ରହିବାକୁ ଚେଷ୍ଟା କରି ଆସିଛି ଭାଇ। ଚେଷ୍ଟା କରି ଆସୁଛ ହେଲେ ବାସ୍ତବରେ କରୁନା। ଭାଇ କଣ ପାଇଁ ଏମିତି କିବା କଥାକୁ ନରୋତ୍ତମ ବାବୁଙ୍କ ସାଙ୍ଗେ ଯୁକ୍ତି କରି ଚାଲିଛ? ତାକୁ କହିଦେ ବନ୍ଧୁ ଭାବରେ ଆସି ବାଗପଦା ଜମିଦାର ବଂଶର ଆଭ୍ୟନ୍ତରୀଣ ବ୍ୟାପାର ଭିତରେ ମୁଣ୍ଡ ନ ଖେଳେଇ ବନ୍ଧୁ ଭାବରେ ରହିବାକୁ ବିଦୁର ହେଇ ମତେ ଉପଦେଶ ଦେବାର ଧୃଷ୍ଟତା ନ କରୁ। ସାନ ବାବୁ ଆପଣ ନରୋତ୍ତମ ବାବୁକୁ ଖର୍ଚ୍ଚକୁ ନେଇଯାଆନ୍ତୁ। ସଦାନନ୍ଦ ବାବୁ ଆଜ୍ଞା ନିଜ ସୀମା ଭିତରେ ରୁହନ୍ତୁ। ମତେ ନିର୍ଦ୍ଦେଶ ଦେବା ପାଇଁ ଅଧିକାର କେବେଠାରୁ ପାଇଲେ? ସାଧା କାଗଜରେ ଟିପ ମାରି ଜମି ହଡପ କରି ଏବେ କେତେ ଲୋକଙ୍କୁ ବେଘର କରି ବାଗପଦା ଜମିଦାରରେ ଶଙ୍କୁନି ଚରିତ୍ର ଉଭାଇଛନ୍ତି। ହଁ ଭାଇ, ଗୋବିନ୍ଦକୁ ଆଜି କ'ଣ ପାଇଁ ଡକେଇଛ? ସାନ ସାଥେ ମୋର ସେ ମାଣିକ ଯୋଡ଼ି ପାଟି ଜାମା ଖଣ୍ଡକ ସେ ସିଦ୍ଧାର୍ଥ ରାୟ ବନ୍ଧା ପଡ଼ିଛି। ସେ ପାଟ ଜମି ଖଣ୍ଡକ କେମିତି ରାୟ ବଂଶ ସହିତ ତୋର ଯୋଗାଯୋଗ ମତେ ବେଶ ଜଣାଅଛି। ହଜୁର ମତେ ଠିକ ଜଣାଅଛି ତୁ ସହଜରେ ରାଜି ହବୁନି। ରାମଚରଣ ନେଇଯାଏ ଲୋକଟାକୁ ଆମ ତାଲୁକପଡ଼ାର କଚେରୀ ଘରେ ଏ ଶୈତାନଟାକୁ ବନ୍ଦ କରି ରଖ। ଯେତେଦିନ ଯାଏ ମୋ କଥାରେ ରାଜି ନ ହେଇଛି ସେତେ ଦିନ ଯାଏ ତାକୁ ସେଇଠି ନ ଖାଇ ନ ପିଇ ରହିବାକୁ ଦେ। ଯେତେ ଟଙ୍କା ଲାଗିବ ପଛେ ଲାଗୁ, ମାଣିକ ଯୋଡ଼ି ପାଟ ଜମି କିନ୍ତୁ ମୋର ଦରକାର। ଦଶହରା ପଟଭୂମି ଉପରେ ସିଦ୍ଧାର୍ଥ ରାୟ ଯେଉଁ ଦୁର୍ନୀତିର ଆଶ୍ରୟ ନେଇଛି ମୁଁ ନେବି ତାର ପ୍ରତିଶୋଧ। ଦଶହରାରେ ଉତ୍ସବ ମୁଖରିତ ଦିନରେ ମାଣିକ ଯୋଡ଼ି ହବ ମୋର ପ୍ରଥମ ଲକ୍ଷ୍ୟ। I will take my child. Love you, beta. हो काका मु खुड़ी पाखु को जाउची हो जा बाय काका बाय अरे बुआ बड़ी जाइथिले ମଲା କୁଆଡ଼େ ଯାଇଥିଲି ମାନେ ତମ ଅଣ୍ଡିର ପୁଅ ମାନଙ୍କ ନଗା ଅଛି ନା ପଘା ଅଛି? କାଙ୍ଗାଳ ଭୋଜନ ସିଆଡ଼େ ଚାଲିଛି, କେମିତି ଚାଲିଛି ସବୁ ବୁଝୁଛ ନା ନାଇଁ? ଭଲ ଭଲ ଆରେ ତୁ ଅଛୁ ଯେତେବେଳେ ତୋର କ'ଣ ଦରକାର ଥିଲେ? ନାଇଁ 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 ଉପର ଠାରୁକୁ ପବନ ବହୁଛି ସାଇଁ ସାଇଁ। ଯାହାହେଲ ମା ସିଆଡ଼େ ପୁଣି
ମୋର କେତେ କାମ। ମୁଁ ଜାଣିଛି ବହୁତ କାମ। ଆରେ ଆରେ ପଡ଼ିଛୁ। ଆରେ ମୁଁ ତ ନୂଆ ପିନ୍ଧିଛି ଆକୁ ନେଇ ଏବେ ମୁଁ କ'ଣ କରିବି? ମୁଁ ଜାଣିନି ଅପା ଦେଇଛି ତମ ଘରରେ ପଡେ ନିୟମ ଆଜି ସବୁ ନୂଆ ପିନ୍ଧିବ। ଓହୋ ଆରେ ମୁଁ ତ ନୂଆ ପିନ୍ଧିଛି ନା। ଭାଇ ରବି ତମେ ଏଠି ଠିଆ କ'ଣ କରୁଛ? ବଡ଼ ଭାଇ ପରା ତମକୁ କହିଥିଲେ ଠାକୁରାଣୀ ମନ୍ଦିର କେମିତି ବ୍ରାହ୍ମଣ ଭୋଜନ ଠିକ୍ ଠାକ୍ ହବ? ଆରେ ହଁ ମୁଁ ନିଅ କ'ଣ ଓହୋ ତମେ ଲୁଗା ନେଲ ଏ ଦାୟିତ୍ୱରୁ ଟିକେ ମୁକ୍ତି ପାଏ। ଦାୟିତ୍ୱରୁ ମୁକ୍ତ ହଉ ମାନେ? କାହାର ପ୍ରଶ୍ନର ଉତ୍ତର ଦେଲା ଭଳି ଦାୟିତ୍ୱ ମୋତେ ଦିଆଯାଇନି। ଦଶହରାରେ ଲୁଗା ବାଣ୍ଟିଆ ଭାର ମୋ ଉପରେ ଅଛି। ମାଇ ଡିୟର ଲତା ତମେ ଭଲ କରି ଜାଣିଛ କି ମୁଁ ଖଦଡ଼ ଲୁଗା ଆଦୌ ବ୍ୟବହାର କରେ ନାହିଁ। ଜାଣିବା ଉଚିତ ଥିଲା କି ନା ମୁଁ ଜାଣେ ନା। ତମ ନୂଆ ବୋଉ ମୋତେ ଦେଇଛନ୍ତି ତମେ ନବ କି ନା ସେତିକି କୁହ। ବୁଝିଲୁ ରବି ଭାଇ ଆଜି ଲତା ସୁନ୍ଦରୀ ଆମର ଲୁଗା ନ ବାଣ୍ଟି ଜମା ଛାଡ଼ିବେନି ଦେଖୁଛି କିନ୍ତୁ ଗରିବ ଦୁଃଖୀ ପ୍ରଜାକୁ ନ ବାଣ୍ଟି ଏ ରବି ଭଳିଆ ପ୍ୟାଣ୍ଟ ପିନ୍ଧା ଲୋକଙ୍କୁ ଖଦଡ଼ ଲୁଗା ମାଟିଆକୁ ଅଣ୍ଟା ଭିଡ଼ିଛନ୍ତି। ଭିଡ଼ିଛନ୍ତି ମାନେ ତମ ଘରର ନିୟମ ତମ ନୂଆ ବୋଉ ମୋତେ ମାଟିଆ ପାଇଁ ଦେଇଛନ୍ତି ଆଉ ମୁଁ କେତେବେଳେ ଅଣ୍ଟାରେ ଖସଡ଼ି ଭିଡ଼ିଲି ଯେ। ଆଚ୍ଛା ପାର୍ଥ ଭାଇ ତମେ ଏବେ ସାଙ୍ଗେ ସାଙ୍ଗେ କ'ଣ କହିଲ ମୁଁ ଅସୁନ୍ଦରୀ। ଏମିତି ଦାନ୍ତ କ'ଣ ଦେଖଉଛ ମ ନିଅ। କ'ଣ ଓହୋ ତମେ ନିଅ ତ କ'ଣ ନେବି? ମୋତେ ନିଅ। କ'ଣ ହେଇଛି ତମକୁ କିଏ ନେବେ? ଆଉ ଏଇ ଦିନ ଏମିତି ବସିଛନ୍ତି କ'ଣ ପାଇଁ? ଦେଖୁନ ବାପା ନଉନାହାନ୍ତି ଇଏ ନଉନାହାନ୍ତି କି ତମର ସିଏ ନଉନାହାନ୍ତି। ବାବୁ ଏଥର ଟର୍ମ ସରିଗଲା ତମର ଏବେ ମଝିଆ ଭାଇ ବନଲତା ଦେବୀକୁ ନେବେ। ଆରେ କିଏ କାହାକୁ ନେବ? ସମସ୍ତେ ଏଇଠି ଏକାଠି ହେଇଛ ଯେ ଭାଇ ପରା ସିଆଡ଼େ ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି। ନାଇଁ ନୁହଁ ଆମେ ବାହାରୁଥିଲୁ ହେଲେ ହେଲେ କ'ଣ? ହେଲେ ହେଲା ଏବେ ନିଅ ହୁଣ୍ଡି କେଉଁଠିକାର। କ'ଣ କହିଲ ମୋ ହଣ୍ଡି? ଦେଇ ତୁ ଏ ଜନ୍ତୁଟାକୁ କେମିତି ସମ୍ଭାଳୁଛୁ ଯେ? ଆଚ୍ଛା ବାବୁ ଆମେ ଏବେ ଆସୁଛୁ ଡେରି ହେଇଯିବ। ଏ ରବି ଏବେ ନିଅ। ଦେଇ ମା ସବୁବେଳେ କାହିଁକି ଏମିତି ଚିଡ଼ୁଛ ମ? ହେଇଠି ଦେଇ ତମେ ଚିଡ଼ିଲେ ନା ଭାରି ଭଲ ଲାଗୁଛ। ହଇରେ ମାଇଚିଆ ଚିଡ଼ିଲେ ମୁଁ ତତେ ଭଲ ଦେଖାଯାଉଛି? ରୁହ ମ ସେମିତି କାହିଁକି ଫୁଲେଇ ହେଉଛ? ସଞ୍ଜବେଳେ ମୋତେ ଆଜି ନବଟି ମୁଁ ତମ ସହିତ ଯିବି କହିଦେଉଛି। ହଁ କୋଉଠିକୁ ଯିବୁ ଶୁଣେ? ମଲା ଲୁଚଉଛ କାହିଁକି ମ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ତମେ ବଡ଼ ବାପା ମଝିଆ ବାପା ସମସ୍ତେ ଯିବ ମୋତେ ଲୁଚୁଛ କ'ଣ ପାଇଁ ବା? ହଇରେ ଆମେ ସବୁ କୁଆଡ଼େ ଯିବୁ? ତମେ ବଡ଼ ବାପା ଚୁପ୍ ରୁହ। ମୁଁ ବନ ଦେଇ ସହିତ ବୁଲିବାକୁ ଯିବି। ଚୌଧୁରୀ ସାହିରେ ଭଲ ସୁନ୍ଦରିଆ ଦେବୀ ହେଉଛନ୍ତି। ତତେ କିଏ କହିଲା ମୋ ସହିତ ଯିବା ପାଇଁ? ମଲା ମୋତେ କିଏ କ'ଣ କହିବ ବା? ସାନ ବାବୁଙ୍କ ସହିତ ଯିବାକୁ କହୁଥିଲି ହେଲେ ସିଏ କହିଲେ ବନ ଦେଇ ସହିତ ଏକରେ ବୁଲି ଯିବାକୁ। ଏଇଠି ଦେଇ ତମେ ସନ୍ଧ୍ୟାବେଳେ ସଜ ହୋଇ ରେଡି ହେଇଥିବ। ମୁଁ ସେ କୃଷ୍ଣାରାଉ ରେସ୍ତୋରାଁକୁ ଡାକି ନେଇ ଆସି। ହେଇଲୋ ମା ସିଆଡ଼େ ପୁଣି ମୋର କେତେ କାମ। ଅପା ମୁଁ ଆସୁଛି। ଯାଉନ ଯା। ଆଚ୍ଛା ଦେଇ ମୁଁ କ'ଣ ଗୋଟେ କଣ୍ଢେଇ? ମୋତେ ସ୍ପ୍ରିଙ୍ଗ ଦେଇ ଯେମିତି ମୋଡ଼ିବ ମୁଁ ସେମିତି ନାଚିବି। କାହିଁ କ'ଣ ହେଲା କି? ଆଉ ସକାଳେ ଖଦଡ଼ ଲୁଗା ଧରି ପଠେଇଦେଲୁ ଯେ ସେଥିରେ ମୁଁ ଅପଦସ୍ତ ହେଲିଣି। ପୁଣି ତ ଗେହ୍ଲା ସାନ ଦିଅରଙ୍କ ଦେଖ ସେ ମାଇଚିଆକୁ ରଖିଦେଇଛନ୍ତି ମୋ ପଛରେ। ମୁଁ କୁଆଡ଼େ ଦେବୀ ଦେଖେଇ ଯିବି ଆଉ ସେ ମୋ ସହିତ ଯିବ। ସଜବାଜ ହବାକୁ ବାହାରିବାକୁ କହିଗଲେଣି। ଆରେ କିଏ ସଜବାଜ ହେଇ ବାହାରି ଯିବା ପାଇଁ କହିଲେଣି? ଏଠି ସବୁ କ'ଣ ଚାଲିଛି? ଚାରିଆଡ଼େ ଖାଲି ହୋ ହା ଖୋ ଖା କାହାର କିଛି କାମ ନାହିଁ। ସେ ରବିଆ ପାଠ ଗଲେ କୁଆଡ଼େ? ଆରେ ସେ ଦି ଜଣଙ୍କୁ କହିଥିଲି ସେ ଚଣ୍ଡୀ ମଣ୍ଡପ ଯାଇ ସେ ବ୍ରାହ୍ମଣ ବୈଷ୍ଣବ କଥା ବୁଝିବା ପାଇଁ ହେଲେ କ'ଣ ଏବେ ପରା ଗଲେ ସେ ଦି ଜଣ। ନିଅ କ'ଣ ବନ ଏଇଠିକି ସେ ସବୁ ମତେ ଦେ ତୁ ଯାହା ଦେଖିବୁ ସତୀ କ'ଣ କରୁଛି। ହଁ ନେଲୁ ନେଲୁ ସକାଳୁ ଲୁଗା ବହି ବହି ମୋ କାନ୍ଧ ନାଳି କ'ଣ ହେଇଗଲାଣି। ଧରିଲୁ ଯାଉଛି। ହଁ ଶୁଣୁ ହଁ ସତୀର ମୁଣ୍ଡ କୁଣ୍ଡେଇକି ରିବନ ବାନ୍ଧି ଦେବୁ। ସେ କହୁଥିଲେ ତା କକା ସହିତ ଦେବୀ ଦେଖିବାକୁ ଯିବ ବୋଲି। ହଉ ଅପା ମୋତେ ସେଗୁଡ଼ାକ ଦିଅ ମୁଁ ନେଇଯାଉଛି। ହଉ
कौन है एड़े बड़ मुहटा करी सेठी कहीं ठिया ହେଇଛ अरे से दी जण पूरा गलेनी देख से माने पिला लोक तमे घरर बड़ पुओ करंतनी अरे बड़ भाई बोली तो सब काम मो मुंड पर नहीं हला सुन बागपदार तहसीलदार आसथिले कौन से माणिक जोड़ी पाट जमी विषय कथा शैलर कका पठे कि नाई आओ लियो ए चिट्ठी नियो पढ़ो चिट्ठी मास पूरी ने पुआणी हेगी आसीबाकू पुतुरर जन्मदिन पे कोन निहाती जीवा दरकार अरे बंधु हिसाब से आम मना कर पारिबनी ता छड़ा पिलाटार जन्मदिन से भी आम बहु सहित केते खेलबुद करथबो आ बहुत आमर दिके ता बाप घर जाई बुले आसले ता मनटा ते खुशी लागबोनी मु कोन मना करूची जीव जे हेले दशहराटा सरो जीव ताको पुतुरर जन्मदिन तो ओरे दूर रहे सुरमा तमे भल भाबरे जानिछ बरदा प्रसन्न पटनायक केमिति गानु ठीक अछि तुमको जहा ठीक लागुछ तमे सेया करे जमीदार घर झियो बोली तागिदा आसीबा संगे संगे शैल को ता बाप घर को पठिया पे कथा दे देला हेले मु जते टिके मो बाप घर को जीवा कहबी बोपालो ताटी कबाटा पड़ी छिबो कहा मु एड़े तो कहा मु ते सुरमा तुमे कोन तो बाप घर को जीवो काई एमती चमकी पड़लो जे मोर कोन बाप घर नाही ना मु तम घर चले को जुग जुग को जमी पटा लिखि देछि अच्छा सुरु काहे के के लवस्तरे डाक सुने सुरु तुमे कोन सतरे मते छाड़ी कि तुम बाप घर को जीवा पे केबे चाहिछ बुढ़ा हेलानी परा आवरी बाग सुन शैल काली ताको घर को जीव सेथे पे गौड़ सवारी शंखुआ भार ए सब पुणी तुमको बुझिया पे पड़िबो एठिया खिया हे कथा बनी आस मझिया नुआ कौन पाई बाप घर जी नगर कौन चलनी अरे चलिबो कि नहीं से कथा चलिबो लोक पचेले सिना हबो मते पचेले कोन हबो हेले बाबू घर कोन किछ असुविधा होची केमिति का लोक सब के जानी मो कथा केही भी गुरुत्व दउनाती तबी भाई कौन हिस किए तो कथा गुरुत्व दउना भाई बड़ नुआ को गला को समस्त के आपत्ति आ मझिया नुआ गला को काହାର आपत्ति नहीं मु कहि दउ जे भाई से बागपदा जाई परिबेनी हला अरे तू कहले कौन बड़ भाई को निष्पत्ति ऊपर किए प्रश्न करियो बड़ नुआ बहू को कथा कहथुल ना हां अरे बड़ नुआ बहू तो ए घरर बापा माँ सब किछि गोटे मुहूर्त अनुपस्थिति ताकर ए घर पूरा सुनसान लगे से तो ए घरर लक्ष्मी भाई मु पर से कथा मना करूची छुआटी बेलू आम बोहू चली जाइए तांकरी पणत कांड तो मु बड़ है तेरे मझिया लोक तो एबे आछंती से पुणी कौन जी पुणी 4 मास मु कहि दउची भाई मु जाउची बड़ भाई कहबी ताको न छाड़िया पे हला अरे रवि ओ बाबू कुआडे जाउछ कहा को डाकिले कि आज्ञा आज्ञा को डाकिली परा आज्ञा मते उलट की पचार छथि कोन पाई की अरे तो
କିଏ ମୁଁ? ହଁ ଆଜ୍ଞା ଆପଣ ନିଜେ ଆଉ କେହି ନିଅନ୍ତୁ। ସିଏ ଏଡ଼େ ପରେ ମଝି ଆପା ସଜବାଜ ହେଇକି ବସିଛି ଆଜ୍ଞାକୁ ମୁଣ୍ଡିଆ ମାରିବ ବୋଲି ଆଜ୍ଞା ଏଠି ତାର ମୂର୍ତ୍ତି ଭଳିଆ ଛିଡ଼ା ହେଇଛନ୍ତି। କେମିତିକା ଅଣ୍ଡିରି ପକେ ଜାଣି। ଏବେ ଧ୍ୟାନ ଦିଅନ୍ତୁ ବି ଏବେ ଟିକେ ପ୍ରସ୍ଥାନ କରିପାରିବେ କି ଆଜ୍ଞା? ରୁହ ମୋ ସେଇଠି ଭାରି ତ ଡାଇଲଗ ମାରୁଛ। ପାର୍ଥ ଭାଇ ତମେ ଯାଅ ଅପା ସେଠି ବହୁତ ଅପେକ୍ଷା କରୁଛି ତମେ ଯାଅ ଯାଅ ଯାଅ। ମୁଁ ଯାଉଛି କିନ୍ତୁ ବର୍ଣ୍ଣ ଶୁଣୁ ଏଇଟା ଗୋଟେ ଗୋଖର ସାପ ୟା ପଛରେ ଜମା ପଡ଼ିବୁନି। ଓ ପୋଖରୀ ବାବୁ କୁଆଡ଼େ ଯାଉଛ? ବସ ଏଠି ଆସିକି। ନା ମୁଁ ବସିବିନି। କାଇଁ ମୁଁ କଣ ଗନ୍ଧ ହଉଛି କି? ନାଇଁ ତୁ ମଲ୍ଲି ଫୁଲ ଭଳି ବାସୁଛୁ। ବାସୁଛୁ ତ ଆସିକି ବସୁନ କଣ ପାଇଁ? ବସିଲେ କଣ କରିବୁ? ମତେ ରାମ ସୀତା ନଳ ଦମୟନ୍ତୀ ଲୀଲା ମଜନୁ ଗିର ରଞ୍ଜା କାହାଣୀ ଶୁଣି ମୋ ମୁଣ୍ଡ ଖରାପ କରିବୁ? ଅସୁବିଧା କଣ ହେଲା? ମାନେ ତମେ ଗୋଟେ ପଥର ରବି ଭାଇ। ମୁଁ ପଥର? ସେ କଥା ତ ମୁଁ କହିପାରିବିନି କିନ୍ତୁ ଗୋଟିଏ କଥା କହିବି ତମ ଘରକୁ ବୁଲି ଆସିବା ଦିନଠାରୁ ମୁଁ ଦୌଡ଼ି ଦୌଡ଼ି ଅଣନିଶ୍ୱାସୀ ହୋଇ ପଡ଼ିଲିନି। ଆରେ ରାଜକୁମାରୀ ବନଲତା କେବେଠାରୁ ଦର୍ଶନ ଶାସ୍ତ୍ର ଭିତରେ ରୁଚି ରଖିଲାଣି ମୁଁ ଜାଣିପାରି କି? ନାଇଁ ରବି ଭାଇ ତମ ଭଳି ମୁଁ କଣ ଏତେ ପାଠ ପଢ଼ିଛି ଯେ ଦର୍ଶନ ଶାସ୍ତ୍ର ବିଷୟରେ କହିବି। ଆଉ କଣ କେଜାଣି ଆଜି ମୋ ମନର କଥା କହିବି ବୋଲି ଆଜି ମନେ ମନରେ ତମକୁ ଅଟକାଇବା ପାଇଁ ଜିତିଗଲା। ବନି ହଁ ରବି ଭାଇ ତମେ ମତେ ସବୁବେଳେ ହୁଣ୍ଡି ବୋଲି କୁହ ନା ହେଲେ ଏ ହୁଣ୍ଡିର ମନ କଥା କେବେ ବୁଝିବା ପାଇଁ ଚେଷ୍ଟା କରିଛ? ସବୁବେଳେ ନିଜ ମୁଣ୍ଡାପଣ ଦେଖେଇକି ମୋ ଠାରୁ ଦୂରେ ରହିବା ପାଇଁ ଚେଷ୍ଟା କରି ଚାଲିଛ। ଆଜି ଆରେ ତୁ ଆଜି ଏମିତି କଥା କଣ ପାଇଁ କହୁଛୁ? ନାଇଁ ରବି ଭାଇ ଆଜି ମୋ ମନର କଥା ମତେ କହିବା ପାଇଁ ଦିଅ। କଣ ପାଇଁ ତମେ ମୋ ମନର ଭାଷାକୁ କେବେ ବୁଝିବା ପାଇଁ ଚେଷ୍ଟା କରୁନ? ଭଲ ପାଇବାଟା କଣ ଗୋଟେ ଅପରାଧ? ତମକୁ ଭଲ ପାଇ କଣ ଭୁଲ କରିଛି? ଆରେ ଭୁଲ ଅପରାଧ କଣ ଏସବୁ କହିଦେଉଛୁ? ହଁ ଆରେ ତୁ କଣ ଭାବୁଛୁ ମୋର କିଛି ଫିଲିଙ୍ଗସ୍ ନାହିଁ, ମୋର କିଛି ଇମୋସନ୍ସ ନାହିଁ, ମୁଁ ମଣିଷ ନୁହେଁ? କଣ କହିଲୁ ମୁଁ ଗୋଟେ ପଥର? ଆରେ ମୁଁ ତତେ ଭଲ ପାଇଛି ବୋଲି ଗାଁ ଦାଣ୍ଡରେ ଡେଙ୍ଗୁରା ପିଟି କହିଥାନ୍ତି ମୁଁ ବନିକି ଭଲ ପାଇଛି ତୁ ମତେ ଭଲ ପାଉଛୁ ମୁଁ ତତେ ଭଲ ପାଉନି? ଆରେ ମୁଁ ତତେ ଭଲ ପାଉଛି ପାଉଥିବି ମଧ୍ୟ। ବାବୁ ମୁଁ ସତ କଥା କହିଦଉଛି ଭାଇ କହିଛନ୍ତି ବୋଲି କଣ ମଝିଆ ନୁହଁ ଯାଇ ତାଙ୍କ ବାପା ଘରେ ରହିବେ? ମଝିଆ ଭାଇ ମୁଁ ବି କହିଦଉଛି ସିଏ ଯଦି ଯାଇକି ବାପା ଘରେ ରହିବେ ମୁଁ ବି ଯାଇକି ତାଙ୍କ ଘରେ ରହିବି। କିଏ କଣ କରୁଛ? ଯିବା ପାଇଁ ଗୋଟେ ପ୍ରସ୍ତୁତ ହେଇସାରିଲାଣି? ମନ ଦୁଃଖ କରୁଛ? ନାଇଁ ମନ ଦୁଃଖ କଣ ପାଇଁ କରିବି? ସତ କହୁଛ? ମୋ ମୁହଁକୁ ଜାଣିଲ? ଆରେ ନାଇଁ ତମେ ଯାଅ ସିଆଡ଼େ ପୁଣି ବେଳ ଗଡ଼ିଯିବ। ଭାଇ ଗୌଡ଼କୁ ଡାକିବାକୁ ବାହାରି ଗଲେଣି ସେମାନେ ବି ଏବେ ସବାରିଆଡ଼େ ପହଞ୍ଚିଯିବେ। ନାଇଁ ଶୈଳ କେଇଟା ଦିନର ସମ୍ପର୍କ ଭିତରେ ଭାବୁଛି ତମ ବିନା ମୁଁ କେମିତି ଚଳିବି? ଆରେ ବାବୁ ଏମିତି ଛୋଟ ପିଲା ଭଳିଆ ନାକସ କାଉଁଳି ମତେ ଛାଡ଼ିବାକୁ ତମର ଆଦୌ ଇଚ୍ଛା ନାହିଁ ନା? ନା ନା ଆରେ ନାଇଁ ସେ କଥା ନୁହେଁ। କେବେ ପୁଣି ଆସିବ? ତମେ ଯେବେ ଆଣିଲ ଏଇଠି
ବୁଝିକି ଦବ ନା। ଉତ୍ତର ପାଇଲେ ତ? ତମେ କଣ ଭାବୁଛ ମୁଁ ଉତ୍ତର ଦେବିନି ବୋଲି? ଆରେ ସୁରମା, ଆରେ ବୋହୁର ଯିବା ପାଇଁ ସବୁ ପ୍ରସ୍ତୁତି ସରିଗଲା ନା ନାହିଁ? ଭାଇ ଆସିଲେ ମୁଁ ଏବେ ଆସୁଛି। ତମେ ନିଜର ଯତ୍ନ ନେବ। ଆରେ ଏଠି କେଠି ହେଇଛୁ? ଆରେ ବାଗପଦା ଏଠି 4 କୋଶ ଦୂର। ପୁଣି ତତେ ଗହିର ପଟେ ବିଲ ଦେଇ ଯିବାକୁ ପଡିବ। ଆଉ ସେଠି ଖୁଣ୍ଟଟା ଭଳିଆ ଛିଡ଼ାଇଛୁ କଣ ପାଇଁ? ନାଇଁ ଭାଇ ମାନେ ଭାଇ ଗୌଡ଼ ସବାରି ଧରି ଗାଁ ଦାଣ୍ଡରେ ଶଙ୍ଖ ବି ପହଞ୍ଚିଗଲାଣି। ନୂଆ ବୋଉ ସବୁ ରେଡି ହେଇଗଲାଣି ନା ନାଇଁ? ଦିଅର ବାବୁକୁ ତାଙ୍କ ରାଣୀ ନୂଆ ବୋଉ ଅପେକ୍ଷା କରି ବସିଛନ୍ତି। ସେ ରାଣୀ ନୂଆ ବୋଉ ହେଲେ ତମେ ମୋର ରାଣୀ ମା। ଆରେ ଏଠି ଯେମିତି ମାଇଚାଙ୍କ ବେଳେ ଠିଆ ହେଇଛ କଣ ପାଇଁ ବା? ସ୍ତ୍ରୀ ତମର ବାପ ଘରକୁ ଯାଉଛନ୍ତି, ଟ୍ରଙ୍କ ବାକ୍ସ ନେଇ ରଖିଦେଲେ ହୁଅନ୍ତାନି? ବାବୁ ସବୁ ଜିନିଷ ରଖି ସାରିଲେଣି, ସାନ ମାଙ୍କ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଆରେ ସୁରମା, ଆରେ ବେଳ ଗଡି ଯାଉଛି ଯେ। ହଁ ହଁ ବୋହୁ ପୁରା ମୁଣ୍ଡିଆ ମାରୁଛି। ଠିକ ଅଛି। कौन भावुचु बागपदार जमीदार बरदा प्रसन्न घरे बंधु बांधी सारा पर भी दुई वंशर बंधुत्व उपर तो मन में आशंका आसूसी ना? आशंका कौन पे आसो मोर मर्जा भाई पार्थराय सहित बरदा प्रसन्न पट्टनायक झील को बाहा दे आम 2 वर्ष तो बंधुत्व स्थापन कर सारी। मोर कथा शुणे हसबार माने हसुची यही कि बागपदार जमीदार बरदा प्रसन्न पट्टनायक लक्ष्य आज भी रायवंशर माणिक जोड़ीर पाट जमी उपरे रायवंशर पाट जमी को रक्षा करने जब मो बंधुत्व को जन जन दबा हुए ताले सिद्धार्थ राय केबे भी पछ घुंचा दबने।
ସେମିତି କିଛି ନାହିଁ ହଉ ହେଲା ମୁଁ ଆଜି ଉଲ୍କିବାକୁ ପ୍ରମିସ୍ କରୁଛି ଆଉ କେବେ ବି କାହା ଉପରେ ରାଗିବି गुड बॉय अच्छा बाबा ये राम साया तुमको आने को जाइथिला ना नहीं ये कथा कहउछन हजूर आज्ञा दायित्व मुंड ऊपर खसेबार नहीं सान मा गला दिनटारू छुआ बाबूଙ୍କର ସବୁ ଦାୟିତ୍ୱ ମୋ ଉପରେ इंदु और नरसुंदर को आनिबा पाई कि सदानंद को कहिथिले जिबा हजूर आज्ञा सदानंद बाबू खबर दबा पाई सकाळू बाहरी गले ठीक अछि तू एबे जा आज्ञा हजूर आज्ञा मो वंशर मौरमणि मो बिकी राजार जन्मदिन आसंता पूर्णमी तिथि रे बड़ धूमधाम रे पालन करिबी जहाको जमिति निर्देश दिया जाइछि सेथिरे जमिति तिले हेले त्रुटि न हुए सब ठीक ठाक चली छे आज्ञा मु एबे आसुछि हजूर अनेक दिन गोटे कथा कहबी कहबी बोले भावुँ किंतु कहवाक साहस कर हाँ तुम सान बो प्रेम भी अनेक थर यही प्रश्न पचार कौन पाई तू कौन कहवाक चाहूँ मुझे जानी जीवन में आप कौन पाई एडे बड़ निष्पत्ति नहीं से कथा जानापी मो मो मन भर केवे भी आन आज किंतु परिस्थिति मो विवेक देख सारा तू हौ मोर सान भाई जहाँ तोर मत पचार अच्छी कि कहबार अच्छी निसंकोचरे कह समय अतिक्रांत हो चाहूँ आप विवाह यही बयस हठात पुराणा प्रश्न प्रश्न पुराणा नुह ए संसार पुराणा हो समय गढ़ा सहित धीरे धीरे तुम बुढ़ा हाँ शारदा वंश सृष्टि करने विवाहर जो लक्ष्य थाए से लक्ष्य तो मोर साधित हो सारी तोर मो सान बौर कलमंडन करी मो पुतुरा विक्रमादित्य आसी सारी ए वंशर उत्तराधिकारी से तो ए वंशर मणि मोर आशा और भरोसा तू आज गोटे कथा मन रख शारदा बयस गढ़ी जाइए भी भागवत जमीदार वंशर उत्तराधिकारी वरदा प्रसन्न पट्टनायक आज भी शौर्य बीर्यधारी और सशक्त प्रहरी जीवन तार शेष लक्ष्य राय वंशर पतन और मारिक जोड़ी उपरे दखल
ଗୋବିନ୍ଦ ମୁଁ ଦେଖିପାରୁଛି ଭାଇ ତମର ଏ ଅହଙ୍କାର ଆଉ ପ୍ରତିଶୋଧ ପରାୟଣ ମନୋଭାବ ଯୋଗୁଁ ବାଗପଦା ଜମିଦାର ବଂଶ ଏବଂ ମାଣିକଜୋଡ଼ି ଜମିଦାର ବଂଶ ମଧ୍ୟରେ ଗଢ଼ି ଉଠିଥିବା ସୁନାର ସମ୍ପର୍କ ଦିନେ ଧୂଳିସାତ ହେଇଯିବ। ହେଲେ ମନେ ରଖ ଭାଇ ସେମିତି କିଛି ଘଟିବା ପୂର୍ବରୁ ତମ ସାନ ଭାଇ ଶାରଦା ମୋହନ ପଟ୍ଟନାୟକ ଏ ବାଗପଦା ଜମିଦାର ବଂଶର ଦାୟ ସୈନ୍ୟ ଲଙ୍କାର ବିଭୀଷଣ ପରେ ସେ ଆଜି ବନ୍ଧୁତର ଦୁଆଇ ଦେଇ ଶପଥ କରି କହୁଛି କି ତମେ ବାଘପଦାର ସ୍ୱର୍ଣ୍ଣ ଲଙ୍କାର ବିଭୀଷଣ ଏଠି ଆଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ବୀର ହନୁମାନ ପରି ମାଣିକଜୋଡ଼ି ଜମିଦାର ବଂଶରୁ ମୁଁ ଠିଆ ହେଇ ସମ୍ପର୍କର ସେଇ ପବିତ୍ର ସୂତାକୁ ଯୋଡ଼ି ଦୁଇ ବଂଶକୁ ଆଣିଦେବି ସୁନାର ସମ୍ପର୍କ ରୁଜୁରେ। ରବି ହଁ କକା ଆମ ସମ୍ପର୍କର ସୁନାର ସମ୍ପର୍କକୁ ଏକା କରିଦେବି। जानिपारे कि क्यों देशा मते छाड़ी चली गल चिट्ठी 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 ना किछि खबर अरे मु तो जो कामटा देइथिली से कामटा केते बाट गला नहीं नहीं मु सेमती किसी आगे पारि अरे आगे पारनु माने अरे तमार तू कोन कहबा को चाहछ मु देखुची कोन ही परियो अरे देखिबू अरे केबे देखिबू
ଆରେ ସବୁ ଏରୋଟି ମାନ ହେଇସାରିଲୁଣି ପୁଣି ତୁ ବାହାସା ହେଇସାରିଲୁଣି ଆରେ ଏଡ଼େ ବଡ଼ ଜମିଦାରରେ ମୁଁ ଏକୁଟିଆ ଲୋକ ଆଉ କେତେ ଦିନ ମୁଁ ପଚାରୁଛି ପରା କ'ଣ ହେଇଛି ତମର? ତମେ ମତେ ପଚାରୁଛ କ'ଣ ହେଇଛି ମୋର? ହଁ ଏଠି ତମେ ଆଉ ମୁଁ ଆମେ ଦି ଜଣ ଅଛି ମୁଁ ପଚାରୁଛି ବୋଲି ଅଲରେଡି ତମେ ମତେ କ'ଣ ପଚାରୁଛ? ବୁଝିଲ ସେ ମାଣିକ ଯୋଡ଼ି ହେଇ ତମ ମୁଣ୍ଡ ଆଉ କିଛି କାମ କରୁନି କ'ଣ ମିଳିବ ଆମକୁ ସେ ମାଣିକ ଯୋଡ଼ିରୁ? ଫେରେଇ ଦଉନ। କାହାକୁ ଫେରେଇ ଦେବା କଥା କହୁଛ? ଶୈଳ ଏତେ ଦିନ ହେଲା ତା ବାପ ଘରୁ କାହିଁକି ଆସିନି? ପାଠର ଅବସ୍ଥା କ'ଣ ହେଲାଣି କିଛି ଦେଖୁଛ କି ନାହିଁ? ମୋ ଭଉଣୀ ବନ ଆସି ଏତେ ଦିନ ହେଲା ତମ ଘରେ ରହୁଛି ତା କଥା କିଛି ମୁଣ୍ଡରେ ପୁରଉଛ କି ନାହିଁ? ଆରେ ସୁରମା ତମର ଆଜି କ'ଣ ହେଇଛି? ତମେ ଏମିତି ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ? ଘରର ବଡ଼ ପୁଅ ତମେ ମାଣିକ ଯୋଡ଼ି ରାୟ ଜମିଦାର ବଂଶର ମୁଖିଆ ଘରର ଭଲ କ'ଣ ମନ୍ଦ କ'ଣ ଏସବୁ ବୁଝିବା ଦାୟିତ୍ୱ ମୁଖିଆଙ୍କର। ଆରେ ସେଥିପାଇଁ ତ ସବୁ କାମ ଆଜି ପର୍ଯ୍ୟନ୍ତ ବୁଝି ଆସୁଛି। ସବୁ ବୁଝୁଛ ମାନେ କେବଳ ସେ ମାଣିକ ଯୋଡ଼ି ପାଟ ଜମି ଉପରେ ଦାଖଲ ସତ୍ତ୍ୱ ବ୍ୟତୀତ ତମେ କ'ଣ ଆଉ ବୁଝୁଛ? ସୁରମା ଭାଇ କ'ଣ ହେଇଛି ଭାଇ କ'ଣ ହେଇଛି ନରୁ? କ'ଣ ହେଇଛି ଆଉ କ'ଣ ସବୁ ହବାକୁ ଯାଉଛି ସେ ସବୁ କଥା ତମେ ତମ ଭାଇଙ୍କୁ ପଚାର ତାର ସଠିକ ଉତ୍ତର ତମକୁ ମିଳିବ। କ'ଣ ହେଇଛି ଭାଇ? ନୂଆ ବୋଧେ ବ୍ୟସ୍ତ ହେଇ ଘର ଭିତରୁ ଚାଲିଗଲେ? ଆରେ ଏଠି ବ୍ୟସ୍ତ ସେଠି ବ୍ୟସ୍ତ ଆପଣ ବ୍ୟସ୍ତ ସେମାନେ ବ୍ୟସ୍ତ ପୁରା ମାଣିକ ଯୋଡ଼ି ଆଉ ବାଗପଦା ଜମିଦାର ବଂଶ ଆଜି ବ୍ୟସ୍ତ। ହଁ ଏଠି ସମସ୍ତେ ବ୍ୟସ୍ତ। ନମସ୍କାର ମାଣିକପଦା ଜମିଦାର ବଂଶର ବଡ଼ ଯାଇ ଆପଣ ହେଲେ ଆପଣ ଆମର ବିଶ ଶ୍ୱଶୁର ହେଲେ ମୁଁ ବୁଝିପାରୁନି ଆପଣ ଏତେ ବ୍ୟସ୍ତ କାହିଁକି? ରବି ଭାଇ ତୁ ଭିତରକୁ ଯା। ଠିକ୍ ଅଛି ଆସୁନ ଭଗବା କହିବୁ ଦି କପ୍ ଚା ଆଣିବ। ଠିକ୍ ଅଛି ବସନ୍ତୁ। ଆସ ଚା ଫା ପଛରେ ଆଗ କୁଣିଆ ସ୍ଥାନକ ଗୋଡ଼ ଧୋଇଦିଏ। ଆରେ କାହା ଗୋଡ଼ ଧୋଇବୁ? କ'ଣ କୁଣିଆ ସାତ ଘରେ ପଶି ସାରିଲା ପରେ? ମଲା ମୋର ସିଏ କାହିଁକି ପଶି ଆସୁଥିଲେ କି କବାଟ ଠକ୍ ଠକ୍ କଲେନି ଆସମ ପିଛା ତାଙ୍କ କଥା କାହିଁକି ଶୁଣୁଛ? ଆରେ ବାବା ମୁଁ ଜୋତା ପିନ୍ଧିଛି ଆଉ ଗୋଡ଼ ଧୋଇବି କେମିତି? ହଉ ବାବା ତମେ ଭାରି ଭଲ। ହଉ ପିସା ତମେ ବସି କଥା ହୁଅ। ଜାଣିଲ ମା ପୁଣି ଚା ଆଣିକି ଆସିବି। ଆଚ୍ଛା କୁହନ୍ତୁ ନରକମ ବାଗପଦା ଜମିଦାର ବଂଶର ବିଦ୍ରୋହ ଆଜି ହଠାତ୍ କେମିତି? ମୋର ଆସିବାଟା ହୁଏତ ସିଦ୍ଧାର୍ଥ ବାବୁ ଆପଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ କାରଣ ବାଗପଦା ଜମିଦାର ବଂଶର ବଡ଼ ଜ୍ୱାଇଁ ଆଜି ମାଣିକ ଯୋଡ଼ି ଜମିଦାର ବଂଶରେ ଜଣେ ଅନାହୁତ ଅତିଥି। ନାଇଁ ନରକମ ଆପଣ ସେମିତି କାହିଁ ଭାବୁଛନ୍ତି? ଏମିତି ଦେଖିବାକୁ ଗଲେ ଆପଣ ତ ହଉଛନ୍ତି ଆମ ପାଠର ପିଇସା ଶ୍ୱଶୁର ତେଣୁ ଆପଣ ହଉଛନ୍ତି ମାଣିକ ଯୋଡ଼ି ଜମିଦାର ବଂଶର ବନ୍ଧୁ ଆଉ ଜଣେ ବନ୍ଧୁକୁ ଆତିଥ୍ୟତା ପ୍ରଦାନ କରିବା ଆମର ଧର୍ମ। ଏଇ ନିଅନ୍ତୁ ଚା ପିଅ। ସିଦ୍ଧାର୍ଥ ବାବୁ ସେ ମାଣିକ ଯୋଡ଼ି ପାଟ ଯୋଡ଼ି ସତ୍ୟ ବିଷୟରେ କ'ଣ ଚିନ୍ତା କଲେ? କିଛି ବୁଝିପାରିଲେନି? ନ ବୁଝିଲା ଭଳି ପ୍ରଶ୍ନ ତ ମୁଁ ପଚାରିନି ସିଦ୍ଧାର୍ଥ ବାବୁ। ପ୍ରଶ୍ନ ତ ଅତି ସରଳ ଥିଲା ମୋର। ମାଣିକ ଯୋଡ଼ି ପାଟ ଜମି ଉପରେ ବାଗପଦା ଜମିଦାର ବଂଶ ତାର ସତ୍ତ୍ୱ ସାବ୍ୟସ୍ତ କରିବାକୁ ଚାହୁଁଛି। ସାବ୍ୟସ୍ତ କରିବାକୁ ଚାହୁଁଛି କିନ୍ତୁ ଜମି ଉପରେ ତ ତାଙ୍କର ସତ୍ତ୍ୱାଧିକାର ନାହିଁ। ଦୁଇ ବନ୍ଧୁଙ୍କ ପାରିବାରିକ ସମ୍ପର୍କ ମଧ୍ୟରେ ଏ ସମସ୍ୟାଟି ଉଗ୍ର ରୂପ ଧାରଣ କରିବା ପୂର୍ବରୁ ଉଭୟ ପରିବାରର ମଙ୍ଗଳ ପାଇଁ ଏ ସମସ୍ୟାର ସମାଧାନ ନିହାତି ଜରୁରୀ। ଜଣେ ହିତୈଷୀ ବନ୍ଧୁ ଭାବରେ ମୁଁ ଆପଣଙ୍କର ଭାବାବେଗକୁ ସମ୍ମାନ ଜଣାଉଛି ନରକମ ବାବୁ। ଆପଣ ହଉଛନ୍ତି এই মানিক যোড়ি জমিদার বন্ধু কিন্তু ଆମ ଦୁଇ ବଂଶ ମଧ୍ୟରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ମୁଁ ଆଦୌ ଗ୍ରହଣ କରିପାରେ ନା
କାରଣ ଭାବବେଗର ପରିପନ୍ଥୀ ହେଉଛି ଆମ ଦୁଇ ବଂଶର ଅସ୍ମିତା। ଆପଣ ଏବେ ଆସିପାରନ୍ତି, କିନ୍ତୁ ନମସ୍କାର କରୁଛି ଲଡ଼ଦମ୍ବ। ନରୋତ୍ତମ ପିସାଙ୍କ କଥାକୁ ଆପଣ ଗୁରୁତ୍ୱ ନ ଦେଇ ଏମିତି ଫେରେଇ ଦେବାଟା ଉଚିତ ହେଲାନି। ଏଇ କଥାଟା ତୁ କହିବାକୁ ଚାହୁଁଛୁ ନା? ମୋ କଥାର ଅର୍ଥକୁ ଆପଣ ଭୁଲ ବୁଝନ୍ତୁନି। ଆରେ ମୁଁ କାହିଁ ଭୁଲ ବୁଝିବି? ଏ ସ୍ୱାର୍ଥପର ମଣିଷମାନେ ଏଠି ସେଠି ସବୁଠି, ଆରେ ବଂଶର ମାନ ସମ୍ମାନକୁ ସବୁ କିଛି ଭୁଲି ଯାଇ ନିଜର ସ୍ୱାର୍ଥ ପାଇଁ ଏଠି ସମସ୍ତେ ତତ୍ପର। କଣ ଇଆଡୁ ସିଆଡୁ ସବୁ ପାଗଳଙ୍କ ଭଳିଆ ଗପି ଚାଲିଛ? ଆରେ ପାର୍ଥ ତମର ଭାଇ କୌଣସି ଇତର ନୁହନ୍ତି। ସୁରମା, କଣ ହେଲା? କିଛି ଭୁଲ କହିଲି କି? କଥାଟା ତା ନୁହେଁ ସୁରମା। କଥା କଥା ଆଉ କୋଉ କଥା? କିବା ଗୋଟେ ଜମି ପାଇକି ଘରେ ବନ୍ଧୁ ଘରେ ସବୁଆଡେ ଅଶାନ୍ତି ସୃଷ୍ଟି କରି ଚାଲିଛ। ଆରେ ତମର ସିନା କିଛି ଚିନ୍ତା ନାହିଁ, ହେଲେ ପାର୍ଥକ ସଂସାରକୁ ତମେ କାହିଁକି ନଷ୍ଟ କରୁଛ? ହଁ ତମେ। ଶୈଳ ଏତେ ଦିନ ହେଲା କାହିଁକି ଆସୁନି? ଶୈଳ ଏତେ ଦିନ ହେଲା କାହିଁକି ଆସୁନି ସେ କଥା ତମେ ଜାଣିଛ, ପାଠ ଜାଣିଛି। ଆଉ କଣ ତମେ ଜାଣିନ? ସୁରମା, ବାବୁ ତମେ ଭିତରକୁ ଯାଅ ପ୍ଲିଜ, ତମେ ଭିତରକୁ ଯାଅ। ଭାଇ ଆପଣ ଯାହା ଭାବୁଛନ୍ତି ମୋର କହିବାର ଅର୍ଥ କିନ୍ତୁ ତାହା ନଥିଲା। ଏ ରାୟ ବଂଶର ଆପଣ ଜ୍ୟେଷ୍ଠ ହେଲେ, ମୁଁ ବି ଏ ବଂଶର ଜଣେ ଦାୟକ। ନିଳାମ୍ବର ରାୟଙ୍କ ରକ୍ତ ମୋ ଦେହରେ ବି ପ୍ରବାହିତ। ଲଙ୍କାପତି ରାବଣର ସାନ ଭାଇ ବିଭୀଷଣ ହେଇ ଭାତୃଦ୍ରୋହ ପରି କଳଙ୍କକୁ ମୋ ଦେହରେ ଲଗେଇବାକୁ ମୁଁ କେବେ ଚାହେଁନି। ଆମ ବଂଶର ଅସ୍ମିତାକୁ ରକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିଲେ ମୋ କୁମ୍ଭକର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବାକୁ କେବେ ବି ପଛେଇବି। ଏମାନେ କଣ ପାଇଁ ମତେ ଆକ୍ଷେପ କରୁଛନ୍ତି? ସତରେ କିଛି ଭୁଲ କରୁଛି? ତମେ ଭୁଲ କରୁଛ ନା ନାହିଁ ନିଜେ ନିଜକୁ ପଚାର, ଉତ୍ତର ଆପେ ଆପେ ପାଇଯିବ। ରବି ତୁ, ମୁଁ ଆସୁଛି ଭାଇ। ବସୁ ଯାଇ ସେଠି ମୁଁ ଆସୁଛି। ଆପଣ ଆଜ୍ଞା ବସନ୍ତୁ ଏଠି, ହଜୁର ଆସିବେ। ଆରେ ତତେ ଡାକିବାଟା କ'ଣ ମୋର
ଆସ ବସ୍। ଆଗ ମତେ କହ ମୋ ଭଉଣୀ ଇନ୍ଦୁ କେମିତି ଅଛି? କାହିଁ ତମ ଭଉଣୀର କିଛି ଅସୁବିଧା ହଉଥିଲା କି? ଖାଉଛି ପିଉଛି ଖୁବ ଆରାମରେ ଅଛି। ଭାଇ ନମସ୍କାର। ନମସ୍କାର। ଆପଣ ଏକା ଆସିଲେ ଇନ୍ଦୁଙ୍କ ସାଙ୍ଗରେ ଆଣିଥିଲେ କ'ଣ ଅସୁବିଧା ହଉଥିଲା? ଭାଇ ତ ଖବର ପଠେଇଥିଲେ ଯୋଉଠି ବସ୍ତୁ ସେଇଠୁ ଉଠି ଆସିବ। ଆଉ ତମ ଇନ୍ଦୁ ବାପା ସାଥିରେ ଆଣିଥାନ୍ତି କେମିତି? ଆଉ ତମ ଇନ୍ଦୁ ବାପା କଥା କ'ଣ ତମେ ଜାଣିନ? ଆରେ ବାପ ଘରକୁ ଆସିବା ନାଁ ଶୁଣିଲେ ଟ୍ରଙ୍କ ବାକ୍ସ ସଜାଡ଼ିବାକୁ ତାକୁ 2 ଦିନ ଦରକାର। ହଉ ମା ଭଲ କଥା। ନେ ଚା ପି। ଜନ୍ମକୁ ଆସିଥିଲା ଯେ 8 ଦିନ ନ ପୂରଣ ଚାଲିଗଲା। ଆଉ ତୁ କେବେ ଯାଉ ତୋ ଶାଶୁ ଘର? ବିକିର ଜନ୍ମଦିନ ପାଇଁ ଆସିଥିଲା। ଅନ୍ତ ହେଇଥିଲା 4 ମାସ ରହିବ ବୋଲି, କିନ୍ତୁ ଏବେ 6 ମାସ ପୁରିବାକୁ ବସିଲା। ନା ତା ଘରୁ ଆସୁଛନ୍ତି କିଏ ନେବା ପାଇଁ, ନା ଭାଇ ଆମର ପଠେଇବା ପାଇଁ କିଛି ବ୍ୟବସ୍ଥା କର। ସାରଦା ତୁ ଟିକେ ଭିତରକୁ ଯା। ନରୋତ୍ତମ ସହିତ ମୋର କିଛି କଥା ହବାର ଅଛି। କଥା ହେବାକୁ ତ ଆସିଛି ଭାଇ, କଥା ହବା। ସାରଦା ବସ୍। ହେଲେ ମତେ ଆଗେ କୁହ, ସଡ଼କ ତା ଶାଶୁ ଘରକୁ କିଏ ପଠଉ? ଆରେ ଯେବେ ଚାହିଁବ ସେବେ ଯିବ, ସେଥିରେ ଅସୁବିଧା କ'ଣ ଅଛି? ହଁ ଶୁଣ, ମୁଁ ତତେ ଯୋଉଥିପାଇଁ ଡକେଇଥିଲି ଯଦି ଏବେ ନ କହିବି ତାହେଲେ ହୁଏତ ଭୁଲିଯିବି। ସଦାନନ୍ଦକୁ କହିଥିଲି ଯେତେ ଟଙ୍କା ଲାଗିବ ପଛେ ଲାଗୁ, ଗୋବିନ୍ଦକୁ ବୁଝେଇ ସୁଝେଇ ମାଣିକ ଯୋଡ଼ି ପାଟ ଜମିର ସତ୍ତ୍ୱ ମୋ ନାଁରେ କରିବା ପାଇଁ। ହେଲେ ଏଥିରେ ମୁଁ କ'ଣ କରିବି? ମୁଁ ବୁଝିପାରୁନି ଭାଇ, ସେ ମାଣିକ ଯୋଡ଼ି ବଂଶର ବନ୍ଧୁ ଭାଙ୍ଗିଲା ପରେ ବି ତମେ ସେ ପୁରୁଣା ଖାତା କ'ଣ ପାଇଁ ଭାବି, କ'ଣ ପାଇଁ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛ? ସାରଦା ମୁଣ୍ଡଟା କାହିଁ ଟିକେ ବୁଲେଇ ଦଉଛି, ମତେ ଟିକେ ଧରିଲୁ। ରାମଶରଣ ଅର୍ଜୁନ, ଭାଇକୁ ଭିତରକୁ ନେଇଯା, ସେ ଟିକେ ବିଶ୍ରାମ ନେବେ। ଅର୍ଜୁନ ଚାଲନ୍ତୁ ଅର୍ଜୁନ। ତମ ତୁ ଏବେ ଯା, ଆମେ ଏ ବିଷୟରେ ପୁଣି କେବେ କଥା ହବା। ଚାଲ ରାମଶରଣ। ହସିବିନି ଆଉ କ'ଣ କାନ୍ଦିବି? ବାହାନା କିଛି ହେଇନି ତାଙ୍କର। ଶୈଳର ଯିବା କଥା କହିବାରୁ ବାହାନା କରି ଘର ଭିତରୁ ପଳେଇଲେ। ଭାଇଙ୍କର ଗୋଟିଏ ଜିଦ୍, ମାଣିକ ଯୋଡ଼ି ପାଟ ଜମି ଆଉ ବଡ଼ ବାପାଙ୍କର ଆତ୍ମହତ୍ୟା ପାଇଁ ରାୟ ବଂଶ ଉପରେ ପ୍ରତିଶୋଧ। ହେଲେ ପିଲାମାନଙ୍କର ସୁଖ ସଂସାରକୁ ଏଥିରେ ବଳି ପକେଇବା କ'ଣ ଦରକାର? ମୁଁ ତ ସେଇ କଥା କହୁଛି, ହେଲେ ମୋ କଥା ଶୁଣିବ କି? ନାଇଁ କାକା, ତମେ କ'ଣ ଗୋଟେ କର। ମୁଁ ଆଉ ଏଠି ମୁହୂର୍ତ୍ତେ ମାତ୍ର ରହିବାକୁ ଚାହୁଁନି। ମୁଁ ମୋ ଶାଶୁ ଘରକୁ ଯିବି। अरे बन्नी, अरे तू केतବେଳେ ବସିଛୁ? ଖାଲି ଖାଲି କେଲ ବସରେ ଡାକା ଅଛି କ'ଣ ପାଇଁ ଶୁଣେ? अरे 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 अरे
ଚା ଥଣ୍ଡା ହେଲାଣି ନ ପିଇକି ବସିଛୁ ଯେ ମୁଁ ଚା ପିଇବି। ହଁ ଚା ତୁ ଆଣିଛୁ ତୁ ପିଇବୁ ନା କିଏ ପିଇବ? ଆଚ୍ଛା ରବି ଭାଇ ମୁଁ କେବେ ଚା ପିଏ? ଆଉ ତୁ ଚା ପିଉନୁ କିଏ ପିଏ? ହଉ ଦିଅ ପିଉଛି। ଆରେ ଚା ଗରମ ହେଇଛି। ସେ ଗରମ ହଉ କି ଚା ହଉ ମୁଁ ଏ ଚା କୁ ଆଜି ପିଇବି। ଆରେ ପାଟି ପୋଟ ଖାଇଯିବ ପରା କହିଲି। ଦେ କହୁଛି ପରା। ସେ ପଟକା ହଉ କି ଚା ହଉ ମୁଁ ଏ ଚା କୁ ପିଇବି। ଦେ କହୁଛି ପରା। ନା ଆରେ ଦେ କହୁଛି ପରା। ନା ଦେବିନି। ଆରେ ଦେ କହୁଛି ପରା। କଣ ପାଇଁ ଏମିତି ହଉଛୁ ଏ? ଯଦି ପାଟି ଫୋଟକା ହେଇଯାଇଥାନ୍ତା तो सुंदरी मोटा पूरा बांदरी ही था है कौन कहलो मु बांदरी हां हां तू कौन कहलो मु बांदरी हां हां तू कौन कहलो तू बांदरी तू बांदरी तू बांदरी तू बांदरी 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 छोड़ भी कौन रवि भाई आसी थी आज्ञा जुहर हो अरे भद्रलोक घर भितर केମିତି ପଶିବା କହି ଆପଣଙ୍କୁ ଜଣା ନାହିଁ ବୋଧେ ଭୁଲ ହେଇଗଲା ହଜୁର ମୁଁ ଭାବିଲି ବଡ଼ ସାନ୍ତେ ବୋଧେ ଅଗଣାରେ ଅଛନ୍ତି ଅପେକ୍ଷା କରନ୍ତୁ ମୁଁ ଡାକି ଦଉଛି ଆଜ୍ଞା ସାନ୍ତେ ରାଗିକି ଗଲେଣି ଭୁଲ ତ ହେଇଗଲା ମୁଁ ଆଉ କ'ଣ କରିବି ମୁଁ ଗୋବିନ୍ଦ ବଡ଼ ସାନ୍ତେ ଯାହା କହିବେ ତାଙ୍କ କଥା ମାନିଯିବୁ ନହେଲେ ଗତ ଥର ତୋ ପିଠିର ଚାବୁକ ମେଡ଼ା ଦାଗ ଏଯାଏ ଲିଭି ଆଉ ସେ ଭୁଲ କରିବି ଆଜ୍ଞା ସାନ୍ତେ ଯାହା କହିଛନ୍ତି ସବୁ ଠିକ ଠିକ କରିଛି ଆଜ୍ଞା ଜୁହାରେ ସାନ୍ତେ ଜୁହାରେ ସାନ୍ତେ ମାଣିକ ଯୋଡ଼ି ପଟ୍ଟାର ପୁରା ତା ନୂଆ ବୋଉ ଏଥିରେ ଟିପ ଚିହ୍ନ ଦେଇ ଦେଇଛି ହଁ ସାନ୍ତେ ঠিক ଅଛି ଏଥର ଦେଖିବି ଭାଗବତ ଜମିଦାର ବଂଶ କେମିତି ଦଖଲ କରିବ ଦଖଲ କଥା କ'ଣ କହୁଛନ୍ତି ଆଜ୍ଞା ଏ ମାଣିକ ଯୋଉଠି ପାଟ ଜମିକି ପୁରା ଦଖଲ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଆଜ୍ଞା ରାତାରାତି ସେଠି ମାଣିକ ଯୋଡ଼ି ଜମି ଉପରେ ସୁଦୂର ଅଟ୍ଟାଳିକା ନିର୍ମାଣ କରିବା ପାଇଁ ପୁରା ନକ୍ସା ପ୍ରସ୍ତୁତ ସରିଛି ତାମାନେ ବରଦା ପ୍ରସନ୍ନ ପଟ୍ଟନାୟକ ମାଣିକ ଯୋଡ଼ି ପାଟ ଜମିକୁ ଦଖଲ କରିବା ପାଇଁ ପ୍ରତିଜ୍ଞା କରିସାରିଛି ପ୍ରତିଜ୍ଞା କଥା କ'ଣ କହୁଛନ୍ତି ଆଜ୍ଞା ଏ ଦୋଳ ପୂର୍ଣ୍ଣିମା ଦିନ ମତେ ଆଉ ଗୋବିନ୍ଦକୁ ତାଙ୍କ ପିଆଦା ରାମଶରଣ ଘାତରେ ଆଜ୍ଞା ଡକେଇ ପଠେଇ ତାପରେ ତାପରେ କ'ଣ ଆଜ୍ଞା ଗୋବିନ୍ଦକୁ କହିଲେ ବନ୍ଧୁକ ଦେଖାଇକିନି ଗୋବିନ୍ଦ ତୋର ଯେତେ ଟଙ୍କା ଦରକାର ମୁଁ ଦେବି ସେ ମାଣିକ ଯୋଡ଼ି ପାଟ ଜମି ମୋ ଆଉ ତାପରେ ତାପରେ କ'ଣ ଆଜ୍ଞା ମତେ ତ ଆଗରୁ ବାନ୍ଧିକି ରଖିଥିଲେ ସେ ରାମଶରଣ ଲଗେଇ ତାଙ୍କର ସେ ତାଲୁକପଡ଼ା କଚେରୀ ଘରେ ବନ୍ଦିକ ରଖିଲେ ଆଜ୍ଞା ଖାଇବାକୁ ଦେଲେନି ମରି ଯାଇଥାନ୍ତି ଆଜ୍ଞା ତାଙ୍କ ସାନ ଭାଇ ଶାରଦା ବାବୁ ଆଜ୍ଞା ଦେବତୁଲ ମଣିଷ କିଏ ତାଙ୍କରି ଯୋଗୁଁ ଇଏ ଜୀବନ ନେଇ ପଳେଇ ଆସ ହଁ ସାନ୍ତେ ମୁଁ ଜାଣିଛି ଆଜ୍ଞା ଶାରଦା ବାବୁ ମୋ ଠାରୁ ବୟସରେ ସାନ ହେଲେ ବି ସେ ବହୁତ ଭଲ ଲୋକ ସେ ତାଙ୍କ ବଡ଼ ଭାଇକୁ ଅନେକ ଥର ବୁଝେଇଛନ୍ତି କହିଛନ୍ତି କ'ଣ ପାଇଁ ଏ ମାଣିକ ଯୋଡ଼ି ପାଟ ଜମିକୁ ନେଇ ଆମ ଦୁଇ ବଂଶ ମଧ୍ୟରେ ଗୋଟେ ପ୍ରାଚୀର ଠିଆ କରୁଛ କିନ୍ତୁ ବରଦା ପ୍ରସନ୍ନ ପଟ୍ଟନାୟକ ତ ଖାଲି ପ୍ରତିଶୋଧ ନିଆରେ ଖାଲି ଚଳୁଛି ଚଳୁଛି କ'ଣ ଆଜ୍ଞା ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରନ୍ତୁ ନହେଲେ ରାତି ପାଇଲା ବେଳକୁ ଏ ମାଣିକ ଯୋଡ଼ି ପଟାର ସତ୍ୟଟା ରାୟ ବଂଶ ଖାତାରୁ କଟିଲେ ଜାଣନ୍ତୁ ସେ ଜମି ଉପରେ ରାତାରାତି ସୁଦୂର ଅଟ୍ଟାଳିକା ନିର୍ମାଣ କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛି ଆଜ୍ଞା ସଦାନନ୍ଦ ଆଜ୍ଞା ତମେ କଥା କହିବାର ସ୍ୱାଧୀନତା ଭୁଲି ଯାଉଛ ଆଜ୍ଞା ମୁଁ ଗୋଟେ ଆରେ ଗୋବିନ୍ଦ ତାର ସମସ୍ତ ପ୍ରାପ୍ୟ ପାଇସାରିଛି ପାଇଛି ବସ୍ତୁତ ମାଣିକ ଯୋଡ଼ି ପାଟ ଜମିର ଆଇନତ ସତ୍ତ୍ୱ ଅଧିକାର ଜମିଦାର ରାୟ ବଂଶ ତମେ ଗୋବିନ୍ଦକୁ ସାଥିରେ ନେଇ ମାଣିକ ଯୋଡ଼ିର ପ୍ରଜାମାନଙ୍କୁ ଏକାଠି କର ଆଉ ଯେତେ ଟଙ୍କା ଦରକାର ସେତେ ଟଙ୍କା ଦିଆଯିବ ମାଣିକ ଯୋଡ଼ିକୁ ରକ୍ଷା କରିବା ଏ ରାୟ ବଂଶ ପାଇଁ ସମ୍ମାନର ପ୍ରଶ୍ନ ଆଉ ସେଥିପାଇଁ ଯଦି ରକ୍ତପାତ ଦରକାର ଏ ସିଦ୍ଧାର୍ଥ ରାୟ କେବେ ପଛ ଘୁଞ୍ଚା ଦବନି ବରଦା ପ୍ରସନ୍ନ ପଟ୍ଟନାୟକ ମୁଁ ତୋର ସମସ୍ତ ଯୋଜନାକୁ ଧୂଳି ସାତ କରିଦେବି ଆଉ ତୋ ମନ ମଧ୍ୟରେ କୁଳୁଥିବା ନିଆଁକୁ ମୁଁ ପ୍ରଶମିତ କରିଦେବି ଯା ସଦାନନ୍ଦ ଆଜ୍ଞା ଗୋବିନ୍ଦକୁ ସାଥିରେ ନେଇ ତେବେ ମାଣିକ ଯୋଡ଼ିର ପ୍ରଜାମାନଙ୍କୁ ଏକାଠି କର ଆଉ ଆବଶ୍ୟକ ପଡ଼ିଲେ ମାଣିକ ଯୋଡ଼ି
ମାଣିକଦଳି ପାଟ ଜମିରେ ତିଆରି କରୁଥିବା ସବୁ ଘର ଦ୍ୱାରକୁ ଭାଙ୍ଗି ନିର୍ମାଣ କରିଦିଅ। ମାଣିକଦଳି ପାଟ ଜମିର ସତ୍ତ୍ୱ ଅଧିକାର ରାୟ ବଂଶର ଥିଲା ଆଉ ରହିଥିବ ମଧ୍ୟ। प्रतिकार उपाय मते बेश जଣା ଅଛି से जो दुस्साहस କରିଛି तार प्रतिफल राय वंश को भोगिବାକୁ पड़िବ। हजूर ए छोट मोर गोटे बड़ कथा आज्ञा मु भाबुची
ନାଲି କୋଠା ଦେଖାଇ ଦେଲେ ପୁଅ ବୁଦ୍ଧି ଶିଖି ଯାଆନ୍ତା। ହଜୁର ମାଣିକ ଯୋଡ଼ିର ଶହ ଶହ ଲୋକମାନେ ହଜୁରଙ୍କ ସପକ୍ଷରେ ସାକ୍ଷୀ ଦେବା ପାଇଁ ତୟାର ହେଇଅଛୁ। ଖାଲି ଆଦେଶ ମିଳିଲେ ନା ରଫା ଦଫା କରିଦିଅନ୍ତୁ। ଆଜ୍ଞା। ଆମ ଦୁଇ ବର୍ଷ ମଧ୍ୟରେ ଛିଡ଼ା ହୋଇଥିବା ଅବିଶ୍ୱାସର ପାଚେରୀକୁ ଭାଙ୍ଗି ଦିଅନ୍ତୁ। ଆଜ୍ଞା ମତେ ଦାୟିତ୍ୱ ଦଉନାହାନ୍ତି। ଦେଖିବେ ସାନ ବାବୁ ଏ ମାଣିକ ଯୋଡ଼ିଏ ବାଗପଦା ମଧ୍ୟରେ ଥିବା ଯୋଉ ଶତ୍ରୁତାକୁ ମୁଁ ସବୁଦିନ ପାଇଁ ସମାପ୍ତ କରିଦେବି। କୁଆଡ଼େ ଆସିଥିଲେ? ନାଇଁ ଆଜ୍ଞା ମୁଁ ଆସିଥିଲି। ଦକ୍ଷିଣ ନେଇ ସାରିଲେଣି? ଶାରଦା ତୁ ରୁହନ୍ତୁ ଭାଇ ଆପଣ। ହୁକୁମ ଚଲେଇବା ଲାଗି ଆଜି ଦିନକ ପାଇଁ ନହେଲେ ବି ଏଇ ମୁହୂର୍ତ୍ତ ପାଇଁ ମୋତେ ଅନୁମତି ଦିଅନ୍ତୁ। ହଁ ସଦାନନ୍ଦ ବାବୁ। ଆଜ୍ଞା ନାଲି କୋଠାକୁ କେତେବେଳେ ବାହାରିବ? ନାଇଁ ମୁଁ କଣ କହୁଥିଲି ଆଜ୍ଞା ମତେ କୁହନ୍ତୁ ପାଟ ଜମି ଦଖଲ ନ କରି କଣ ପାଇଁ ଫେରି ଆସିବେ? ବଡ଼ ସାନ୍ତଙ୍କର ହୁକୁମ ନଥିଲା ସେଇଥିପାଇଁ ଦଳବଳ ନେଇ ମାଣିକ ଯୋଉଠୁ ଫେରି ଆସିବାକୁ ବାଧ୍ୟ ହେଲି। ଯଦି ବଡ଼ ସାନ୍ତଙ୍କ ହୁକୁମ ନଥିଲା ତେବେ ଆପଣଙ୍କୁ ଫେରି ଆସିବା ପାଇଁ ବାଧ୍ୟବାଧକତା ଆଜ୍ଞା ଦେଖନ୍ତୁ ସାନ ବାବୁ ଏମିତି କିଛି କଥା ଅଛି ସମୟ ଓ ପରିସ୍ଥିତିକୁ ନେଇକି ପ୍ରକାଶ କରି ହେଇ ନଥାଏ। ହଁ ଏମିତି ବି କିଛି କଥା ଥାଏ ସମୟ ଓ ପରିସ୍ଥିତିକି ଦେଖି ପ୍ରକାଶ ନ କରି କରା ବି ଯାଏ। ବୁଝିପାରିଲିନି ଆଜ୍ଞା। ଶାରଦା କ୍ଷମା ଚାହୁଁଛୁ ଆଜ୍ଞା କୋଉ କଥା ବୁଝିପାରିଲେ? ଅନ୍ୟକୁ ତ ବେଶ ଭଲ ଭାବରେ ବୁଝଉଛନ୍ତି ପୁଣି ଆପଣଙ୍କର ବୁଝିବାର ଅସୁବିଧା କୋଉଠି ରହୁଛି? ଆଜି ସୁଦ୍ଧା କେତେ ଜଣଙ୍କର ଘର ସଂସାରକୁ ଉଜାଡ଼ି ସାରିଲେ? କଣ ଲାଭ ପାଉଛନ୍ତି ଏମିତି କାର୍ଯ୍ୟ କରିକି? କେଡ଼େ ସୁନ୍ଦର ସମ୍ପର୍କ ଥିଲା ଆମ ଦୁଇ ବଂଶ ମଧ୍ୟରେ। ସେ ସମ୍ପର୍କ ଆଜି ଯାଇ କୋଉଠି ପହଞ୍ଚି ସାରିଛି ଜାଣିଛନ୍ତି? କେତେ ନିଚ ଆଉ ହୀନମାନର ମଣିଷ ତମେ। ଛି ଦେଖୁଛ ସେଠି ସେ ଯୋଉ ଲୋକଟା ଛିଡ଼ା ହେଇଛି କେବେ ଜାଣିବାକୁ ଚେଷ୍ଟା କରିଛ? ତମ ଉପଦେଶକୁ ଅମୃତ ଭଳି ପାନ କରି ନଉଥିବା ସେ ଲୋକଟାର ରାତି ଦିନ କେମିତି କଟୁଛି? ଆରେ ସେ ଲୋକଟା କଣ ମାରି ସାରିଲା ପରେ ତୁ ଶାନ୍ତି ପାଇବୁ? ସେ ତ ଝଣ୍ଠେଇକି ମୋଡ଼ି କ୍ଷମା କରିଦେବେ। ଖେଣିବା ପାଖରେ ବସବୃତ୍ତି ଏଭଳି ଲୋକଟାକୁ ଯଦି ତାଗିଦ କରି କହିବାର ମୋର ଭୁଲ ହେଇଛି ସେଥିପାଇଁ ମୁଁ ଦୁଃଖିତ। ତମେ ଆସିପାର।
ଦୋଷ ନେଇ କିଛି ଲାଭ ନାହିଁ। ଗଲାବେଳେ କହିଥିଲା ଚିଠି ଦବ ଚିଠି। ମନେ ପଡୁଛି ନା? ଆରେ ମନେ ପଡ଼ିଲେ କଣ ବା ହବ? ବ୍ୟସ୍ତ ହୋନି, ଅପା ଆସିବେ। ଆସିବେ? ଆରେ ଦିନ ରାତି ମୋର ପାଖରେ ବସି କାହିଁକି ଏତେ ତୁ ମୋ ପାଇଁ କରୁଛୁ? କହିଲି ପରା ଟିକେ ଚୁପ୍ ହେଇକି ବସ। ତମ ଦେହ ଭଲ ନାହିଁ, ବେଶୀ କଥା ହେଲେ ମୁଣ୍ଡରେ ପ୍ରେସର ପଡିବ। ତୋର ଏଇ ଉପକାର ମୁଁ ଏ ଜନ୍ମରେ ଶୁଝି ପାରିବିନି ଭଲ। ଓହୋ ପାର୍ଥ ଭାଇ, ଟିକେ ଚୁପ୍ ହେଇକି ବସ। ଯେତେ ଚେଷ୍ଟା କଲେ ବି ମୁଁ ଶୋଇପାରୁନି। ବହୁତ ମନେ ପଡୁଛି। ଉଷୁମ ଉଷୁମ କ୍ଷୀର ଟିକେ ପିଇ ଦିଅ, ମେଡିସିନ ଖାଇବ। ନୂଆ ବୋହୂ ଶୈଳ କଣ ଆଉ ଆସିବନି? ଆରେ ତମେ ଆଗ ଭଲ ହେଇଯାଅ, ସେ ତମର ସ୍ତ୍ରୀ ଆସିବନି କଣ ସେଠି ରହିଯିବ? ନୂଆ ବୋହୂ, ହଁ ଭାଇଙ୍କ ଦେହ କେମିତି ଅଛି? ନାଇଁ ଓ ଠିକ ଅଛି। ରବି ଭାଇ ଆମର ସେ ମାଣିକ ଯୋଡ଼ି ପାଟ ଜମି ଉପରୁ ବରଦା ପ୍ରସନ୍ନର ଲୋକମାନେ ହଟିଲେଣି ନା ନାହିଁ? ମୋ ମୁଣ୍ଡକୁ ସେ ଲୋକଟା ତଡ଼ାରେ ପିଟିଦେଲା, ନହେଲେ ଦେଖିଥାନ୍ତା ସେ ମୋ ଲୋକକୁ। ମୁଁ ଦେଖିବି ମାଣିକ ଯୋଡ଼ି ପାଟ ଜମିକୁ ସେମାନେ କେମିତି ନେଇଯିବେ। ଭାଇ ତମେ ଏବେ ଅସୁସ୍ଥ, ମୁଣ୍ଡରେ ଜୋର ଆଘାତ ଲାଗିଛି। ଏସବୁ ବିଷୟରେ କଥା ହେଲେ ଦେହ ଆହୁରି ଖରାପ ହବ ଭାଇ। ଆଇ ରବି, ବଡ଼ ଭାଇକୁ ମୁଁ ମୋର କଥା ଦେଇ ସାରିଛି। ମାଣିକ ଯୋଡ଼ି ପାଟ ଜମିର ସତ୍ତ୍ୱାଧିକାର ରାୟ ବଂଶ, ଆଉ ସେ ଜମି ଉପରେ ମୁଁ ଅନ୍ୟ କାହାରି ହକକୁ ବରଦାସ୍ତ କରିପାରିବି। ଦରକାର ପଡ଼ିଲେ ବାଗପଦା ଜମିଦାର ବଂଶ ସହିତ ମୋ ସବୁ ସମ୍ପର୍କକୁ ଭୁଲିଛି। ପାଠ ତୋ ମୁଣ୍ଡରେ ଯେ ଶକ୍ତ ଆଘାତ ଲାଗିଛି, ତୋତେ ବର୍ତ୍ତମାନ ବିଶ୍ରାମ ଦରକାର। ଦୁଇ ବଂଶ ମଧ୍ୟରେ ଗଣ୍ଡଗୋଳ ସରିବ କେବେ? ଶୈଳକୁ ତମେ କେବେ ତା ବାପ ଘରୁ ଆଣିବା ପାଇଁ ଯାଉଛ? ଭାଇ ମଝିଆ ଭାଇର ଅବସ୍ଥା ଯାହା, ଶୈଳନାକୁ ତାଙ୍କ ପାଖରେ ରହିବା ନିହାତି ଦରକାର। ହଁ ଭାଇ, ବର୍ତ୍ତମାନ ପାର୍ଥ ଭାଇର ଅବସ୍ଥା ଯାହା, ଅପାର ଆସିବା ନିହାତି ଜରୁରୀ। ଓହୋ, ଆରେ ମୁଁ ବୁଝି ପାରୁନି କ'ଣ ପାଇଁ ତମମାନେ ଭାଇଙ୍କ ଉପରେ ଏମିତି ମାନସିକ ଚାପ ପକାଉଛ। ଓ ଠିକ ଅଛି, ଧୀରେ ଧୀରେ ମୁଁ ସୁସ୍ଥ ହେଇଯିବି। ମୋ ପାଇଁ କାହାରି ବ୍ୟସ୍ତ ହବା ଦରକାର ନାହିଁ। ଆରେ ସେ ତୋର ବାପ ଘରକୁ ଯାଇଛି, କେବେ ଆସୁଛି ଆସୁ। ମନ ହଁ ଭାଇ, ତୋ ପାଠକୁ ନେଇ ଘର ଭିତରକୁ ଯା। ଯିବା ପୂର୍ବରୁ ମୋର ଗୋଟିଏ କଥା ମନେ ରଖିଲେ ଭାଇ, ଆପଣ ଯାହା ବି କରନ୍ତୁ କିନ୍ତୁ ମାଣିକ ଯୋଡ଼ି ପାଟ ଜମିର ମାନ ସ୍ୱାଭିମାନ ଯେମିତି ତଳେ ନ ଭାଇ ଶୈଳ ନବୁକୁ ଆଣିବା କଥା କ'ଣ ଚିନ୍ତା କଲେ? ନାଇଁ ମୁଁ ଭାବୁଥିଲି କି ଆପଣ ଯଦି ନ ଯିବେ ସାନ ବିଷୟରେ ମୁଁ ଯାଇକି ବରଦା ପ୍ରସନ୍ନକୁ ବୁଝେଇବି। ତମେ ଠିକ ଚିନ୍ତା କରିଛ ରବି। ଆତ୍ମସମ୍ମାନ ସ୍ୱାଭିମାନ ବଂଶର ଅଭିଜାତିରେ ବନ୍ଧା ଏ ଲୋକକୁ ବାଧ୍ୟ କରିବାଟା ମୁଁ ଭାବୁଛି ବୋଧେ ଠିକ ହବନି। ଯଦି ପାରୁଛ ତମେ ଯାଇ ଶ୍ରମା
আরে তুমি কোন পই মতে এমিতি কই যাচ্ছ আরে বর্তমানে বংশর পরিস্থিতি যাহা আরে সেটি মু দেখি কোন কহিবি যদি পরিস্থিতি এমিতি হব বলি জানিছিল তেবে সে ঘরে বন্ধ বাঁধুছিল কাহিকি ଆଉ ଯଦି ସେ ଘରେ ବନ୍ଧ ବାନ୍ଧିଲ ତେବେ ଦୁଇ ବଂଶ ମଧ୍ୟରେ ଏମିତି ପରିସ୍ଥିତି ସୃଷ୍ଟି କରୁଛ କାହିଁକି ଆରେ ମାଣିକ ଯୋଡ଼ି ରାୟ ଜମିଦାର ବଂଶର 50 ବାଟେ ସମ୍ପତ୍ତି ପଡ଼ିଛି କିଏ କୋଉଠି ଖାଉଛି ତାର କିଛି ବି ହିସାବ ନାହିଁ ହେଲେ ହେଲେ ସେ ପାଟ ଜମି ଖଣ୍ଡକ ପାଇଁ କାହିଁକି ଏତେ ଚିତ୍ତ ମୋର ଯଦି ବାଗପଦା ଜମିଦାର ବଂଶ ତାକୁ ନବାକୁ ଚାହୁଁଛି ତାକୁ ଦଖଲ ଛାଡ଼ିଦେଲେ ଆମର ଅସୁବିଧା କ'ଣ ହବ ଆରେ ବହୁ ଆମର ଆମ ମାଣିକ ଯୋଡ଼ି ରାୟ ଜମିଦାର ବଂଶର ଆମ ବହୁକୁ ସସମ୍ମାନେ ଆଣିବା ଦାୟିତ୍ୱ ବି ଆମର ଭାଇ ସାନ ହିସାବରେ ମୁଁ ତୁମକୁ ହାତ ଯୋଡ଼ୁଛି ନୂଆବୁ ଯାହା କହିଛନ୍ତି ଠିକ୍ କହିଛନ୍ତି ସାମାନ୍ୟ ଜମି ଖଣ୍ଡକ ପାଇଁ ଆମ ଘର ଭିତରେ କ'ଣ ପାଇଁ ଅଶାନ୍ତି ସୃଷ୍ଟି ହବ କାଲି ଯଦି ମଝିଆ ଭାଇର କିଛି ହେଇଯାଏ ସେଥିପାଇଁ ଦାୟୀ ରହିବ କିଏ ଭଲ ଭାବରେ ବୁଝିପାରୁଛି ମୋର ନୈତିକ ମୂଲ୍ୟବୋଧକୁ ଆରେ ତମର ସବୁ କ'ଣ ଭାବୁଛ ମୁଁ ଏ ଘର ପାଇଁ କିଛି ଚିନ୍ତା କରୁନି ଆରେ ପାଠ ଅବସ୍ଥା ଏମିତି ବହୁ ସହାୟତା ବାପ ଘରକୁ ଯାଇଛି ଯେ କକା ବରଦ ପ୍ରସନ୍ନ ଛାଡୁନି ଆଉ ଆଗକୁ ପରିସ୍ଥିତି କୋଉ ରୂପ ନେବ ସେ ବିଷୟରେ କ'ଣ ମୁଁ ଚିନ୍ତା କରୁନି ନାଇଁ ଭାଇ ମୋର କହିବା କଥା ହେଲା ନାଇଁ ରବି ତମମାନଙ୍କର ଭରସା ମୋ ଉପରେ ଦିନକୁ ଦିନ କମିବାରେ ଲାଗିଲାଣି ନାଇଁ ଭାଇ ଠିକ ଅଛି ମୁଁ କାଲି ବାଗପଦା ଯିବି ଆଉ ମୋ ବହୁକୁ ଶ୍ୱଶୁରମାନେ ଫେରାଇ ଆଣିବା ପାଇଁ ମୁଁ କକା ବରଦା ପ୍ରସନ୍ନଙ୍କ ସହିତ ଭଲ ଭାବରେ ଆଲୋଚନା କରିବି ଆଉ ଏ ଘରେ ଶାନ୍ତି ଫେରାଇ ଆଣିବା ପାଇଁ ଯଦି ଆମ ବଂଶର ମାନ ସମ୍ମାନ ସ୍ୱାଭିମାନକୁ ଜଳାଞ୍ଜଳି ଦିଆଯାଏ ସେଥିପାଇଁ ମୁଁ କେବେ କୁଣ୍ଠାବୋଧ କରିବି ଭାଇ ଏବେ ଚାଲିଗଲେ ମତେ ସେଠି ପହଞ୍ଚିବାକୁ ପଡିବ ନହେଲେ କିଛି ଅଘଟଣ ଘଟି ଯାଇପାରେ अरे से तो अंकल केते बेले हेले हाँ तो से मोर अंकल सुन बुझिलु से तो अंकल हन से होजन तो भिड़े आज तो को भाई बन डाकी भाई सुनो बापा को बड़े लोक एते बड़ लोक को भाई केन डाकी तू एबे सानो पिला बड़ हेले सब कथा जानो तो भीतर को जा मां के पास हौ म जाउछु तू आसला मते खोइ दबो होला हौ जा अप्पा मने राखी दबो आसला मते खोइ दबो तू जा
କହିଲେ କି? ନାଇଁ ସେମିତି କିଛି ନାହିଁ। ଭାବୁଛି ଭାଇ ତତେ 4 ମାସ ପାଇଁ କଣ୍ଟ କରି ଆଣିଥିଲେ। ବିକିର ଜନ୍ମଦିନ ତ କେବେଠାରୁ ସରିଲାଣି। ତତେ ନେଇ ତୋ ଶାଶୁରେ ଛାଡ଼ି ଆସିବା କଥା। ଆପଣ କ'ଣ ଭାବୁଛନ୍ତି କାକା? ମଝିଆ କାକା ତ ଯିବା ବିଷୟରେ ଚିନ୍ତା ବି କରୁନାହାନ୍ତି। ତାଙ୍କର ଗୋଟିଏ ମୋ ଶାଶୁ ଘର ପାଟ ଜମି। ମୁଁ ଆସୁଛି କାକା। ଭାଇ ଶୈଳକୁ ତା ଶାଶୁଘର ଛାଡ଼ିବା ପାଇଁ କେବେ ଯାଉଛୁ? କାହିଁ ଝିଅ ଆମର ତତେ ଯିବା ବିଷୟରେ କିଛି ପଚାରୁଥିଲା କି? ନମସ୍କାର କକା। ସିଦ୍ଧାର୍ଥ ତମେ ହଠାତ୍ ଆସ ବସ। ପରିସ୍ଥିତି ମୋତେ ଆସିବା ପାଇଁ ବାଧ୍ୟ କଲା। ମୁଁ ମାନୁଛି ବାଗପଦ ଜମିଦାର ବଂଶ ଆଉ ମାଣିକଜୋଡ଼ି ଜମିଦାର ବଂଶ ମଧ୍ୟରେ ବିବାଦ ଆଜି ନୁହେଁ, ମୋ ବାପା ନୀଳାମ୍ବର ରାୟଙ୍କ ସମୟ। କିନ୍ତୁ କକା ଆମ 2 ବର୍ଷ ତ ଏବେ ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ସାରିছে। ତେଣୁ ମୁଁ ଭାବୁଛି କକା କ'ଣ ତମେ ଭାବୁଛ ମୁଁ ଟିକେ ଜାଣେ? ସବୁ କିଛି ବିବାଦକୁ ଭୁଲି ଯାଇ ଆମ 2 ବର୍ଷ ମଧ୍ୟରେ ପୁଣି ତାର ହସ ଖୁସି ଫେରି ଆସୁ। ଆପଣ ବାଗପଦା ଜମିଦାର ବଂଶର ଆଉ ମୁଁ ମାଣିକଜୋଡ଼ି ଜମିଦାର ବଂଶର ମୁଖ୍ୟ ଆସନରେ ବସିଛି। ହଁ, ଏଥିରେ ଅସୁବିଧା କୋଉଠି ରହିଲା? ମୋର କହିବା କଥା କକା, ଆମର ଅହଙ୍କାର ପାଇଁ ଆମ ଛୁଆ ପିଲାଙ୍କର ସୁଖ ଶାନ୍ତି ଏବେ ନଷ୍ଟ ହେବାର ଲାଗିଛି। ଆପଣ କ'ଣ ଚିନ୍ତା କରୁଛନ୍ତି ମୁଁ ସେ କଥା କହିପାରିବି, କିନ୍ତୁ କକା ଆମ 2 ବର୍ଷ ମଧ୍ୟରେ ହସ ଖୁସି ଫେରି ଆଣିବା ପାଇଁ ମୁଁ 2ଟି ଶାନ୍ତିର ପ୍ରସ୍ତାବ ଦେଇଛି। ଆପଣଙ୍କର ସେ ମାଣିକଜୋଡ଼ି ପାଟ ଜମିକୁ ଆପଣ ଜୟୀ ପାଠକୁ ଯୌତୁକ ଆକାରରେ ଦେଇଦିଅନ୍ତୁ। ଯୌତୁକ? ପାଠ ହେଉଛି ଆପଣଙ୍କର ଜୟୀ, ଆଉ ଯୌତୁକ ଦେବାର ତ କିଛି ଅସୁବିଧା ନାହିଁ। ଠିକ ଅଛି, ଏଥିରେ ଯଦି କିଛି ଆପତ୍ତି ଥାଏ ତାହେଲେ ମୁଁ ଆମ 2 ବଂଶରେ ଶାନ୍ତି ଫେରାଇ ଆଣିବା ପାଇଁ ମୁଁ ମାଣିକଜୋଡ଼ି ପାଟ ଜମିର ସମସ୍ତ ସତ୍ତ୍ୱାଧିକାର ଆପଣଙ୍କ ହାତକୁ ହସ୍ତାନ୍ତର କରିବା ପାଇଁ କେବେ ପଛେଇବି। ପ୍ରସ୍ତାବ? ନମସ୍କାର। ଦ୍ୱିତୀୟ ପ୍ରସ୍ତାବଟି ହେଲା ମୋ ନୂଆ ବୋଉ ମାଣିକଜୋଡ଼ିର ବୋହୂକୁ ସସମ୍ମାନ ନେବା ପାଇଁ ଆମେ 2 ଭାଇ ଆସିଛୁ। ସବାରିର ବ୍ୟବସ୍ଥା କରି ମାଣିକଜୋଡ଼ି ପଠାଇବା ପାଇଁ ଆପଣ ବନ୍ଦୋବସ୍ତ କରନ୍ତୁ। ଉତ୍ତମ ପ୍ରସ୍ତାବ। ସିଦ୍ଧାର୍ଥଙ୍କର 2ଟି ଯାକ ପ୍ରସ୍ତାବର ଯଦି ମୂଳକୁ ଯାଇ ଆମେ ଦେଖିବା, ତେବେ 2 ବର୍ଷ ଭିତରେ କୁଳୁଥିବା ନିଆର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଏହା ବୋଧେ ଏକମାତ୍ର ବିକଳ୍ପ। କିନ୍ତୁ ଏ ବାବଦରେ ନିଷ୍ପତ୍ତି ନେବାର କେବଳ ଅଧିକାର ରହିଛି ବାଗପଦା ଜମିଦାରର ମୁଖିଆ ମୋ ବଡ଼ ଭାଇ ବରଦା ପଶ୍ନାଙ୍କ ଉପରେ। ତେବେ ଠିକ ଅଛି, ଶୁଣ ସବୁ ମୋର ନିଷ୍ପତ୍ତି। ଯୌତୁକ ଦାନର ଅମର୍ଯ୍ୟାଦା କରିବା କିମ୍ବା ରାୟ ବଂଶର ଅନୁଗ୍ରହ ଭିକ୍ଷା କରି ମାଣିକଜୋଡ଼ି ପାଟ ଜମି ଉପରେ ଦଖଲ ନେବା, କୌଣସିଥିରେ ମୋର ଗୌରବ ବୃଦ୍ଧି ହେବା ନାହିଁ। ତା ଛଡ଼ା ଶୈଳକୁ ପଠାଇବା ସମ୍ପର୍କରେ ମୁଁ ତ ତମକୁ ସିଦ୍ଧାର୍ଥ ଚିଠିରେ ଭଲ ଭାବରେ ଲେଖିଦେଇଛି। ଯେତେ ଦିନ ପର୍ଯ୍ୟନ୍ତ ପାର୍ଥ ରାୟ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ଠିଆ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତାର କୌଣସି ଅଧିକାର ନାହିଁ ମୋ ଝିଆରୀ ଶୈଳ। କକା, ଆପଣ ଏମିତି କ'ଣ କହୁଛନ୍ତି? ନୂଆ ବୋଉ ଉପରେ ମୋ ଭାଇର ଅଧିକାର ନାହିଁ? ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆପଣ କ'ଣ ଭାବିଛନ୍ତି କି? ଜାଣିଛନ୍ତି ଅଗ୍ନିକୁ ସାକ୍ଷୀ ରଖି 7 ଫେରି କରିସାରିଲା ପରେ କେତେ ଜନ୍ମକୁ ସାଥୀ ସେମାନେ? ଆପଣ କ'ଣ ଜାଣିବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ? ବରଦା ପ୍ରସନ୍ନ ପଟ୍ଟନାୟକ ନିଜ ଇଚ୍ଛାରେ କାମ କରି ଚାଲେ।
ताको प्रश्न करने को दुस्साहस कहारी पाखे न थाए मोर शेष निष्पत्ति जेते दिन पर्यंत पार्थ निज गोड़े ठिया न होइछि सेते दिन पर्यंत से मो झियारी शैल को स्त्री रूप में पाई आवश्यक पड़े पार्थ और शैलर विवाह को अस्वीकार करने को भी मो कुंठा बोध करी ना आपण एमती कौन कौन आपण मो बहुर कका नाउ कहीं आवश्यक पड़े मु एही मुहूर्त मो बहु को मो घर को लेकिन जाई परिबी नहीं जाई परिबो ताहेले मते पचारिबा कोन कक्का बुझी पारछंती कक्का यार परिणाम कौन हम निजर मनीषा पूर्ण करबा पई कि मु नुआ बो को कौन पई मोहरा बनउछ रवि भाई आसीबा अरे अहंकार अंध गली भीतर को बुड़ी रहितवा मनीष को बुझाई कि किछि लाभ नै हां बोला बेले कहि देउची बागपदा जमीदार वंशर मुखिया बरदा प्रसन्न पटनायक ओ सारा भाई कोका ससुर हिसाब रे आपन को प्रति मोर यथेष्ट सम्मान थिला किंतु मु आज भाबुची आपन से सम्मान पाइबा पे हकदार नु हां कथा रहिला पाठ जो दिन स्वाधीन और स्वावलंबी हम से दिन आप उभय को विवाह को स्वीकार करी आप कथा को अस्वीकार करती तेरे सिद्धार्थ राय दिन असल रूप को आप देखिए आसुची आपण आज जो निष्पत्ति नहीं मोर भाई प्रस्ताव को अग्राह्य कर आपण आगु को जाई निश्चय अनुताप करेंगे सेते बेल को एड़ी गुड़ कौणी को हो जाई आसुची अधिकार अरे जहाँ भी किसी मो निष्पत्ति नहीं छी ता हम वंशर स्वाभिमान दृष्टि उचित है बा बाल आदर्श मनीष बा भाई तुम मनीष न पशु अरे शैल जदि तुम झील होता बड़ भाई आज जब बंची था तुम कौन या कही जात ठीक घृणा लगुच तुमको देखिकी कहीं मो जीवन सहित खेलिले काका कि दोष मो करदिनी तमरा की दोष करिथिला मो भौणी सरोजिनी कौन पाई सिद्धार्थ राय रो बापा नीलांबर राय विवाह करिवार प्रतिश्रुति देई विवाहर पूर्व दिन नष्ट चरित्रा कही विवाह प्रस्ताव को प्रत्याख्यान करिथिला भौणी मोर निंदा अपवाद सही न पारी शेषरे आत्महत्या कला प्रतिशोधर नियारे मु सेबेठु जळुछि आपण प्रतिशोधर निया को ठंडा करबा पाई मो जीवन सहित खेलिबार अधिकार किए देला आज जदि मो बापा बची थाते आपण कोन एमिति निष्पत्ति नहीं पारि थाते मु एबे एक खड़ी मो स्वामी घर मारी को जोड़ी पिछु काका आपण सवारी रो बंदोबस्त करो अरे जहाँ भी किसी मो निष्पत्ति नहीं छी हम परिवार रो स्वार्थ पाई नहीं छी किंतु मो स्वार्थ पाई तो नुआ ना आपण भूली जाउछथि काका मु हौजी मारी को जोड़ी जमीदार वंशर बो मो स्वार्थ सदा खेलिबार अधिकार किए देला हो तमे विवाह करिनो सेते माई गोटे सदा बाजिया मुंडर सिंदूर निभे दवा कथा चिंता करिनो मान सम्मान रो मोह तमरे एते बेसी जे तमे मारी सारा मन बुझिबा को आज्ञा मंगल कैसे चिंता करी जीवा सर बाहर गौड़ मैंने सवारी धरी अपेक्षा कर
ପାଣି। କେତେବେଳୁ ଆସିଲଣି? ଶୈଳ କେବେ ଆସିବ ବୋଲି ତାଙ୍କ ଘରେ କହିଲେ? ଶୈଳର କକା ତୁମକୁ କଣ କିଛି କହିଲେ କି? କିଛି କହୁନ କଣ ପାଇଁ? ରବି, ତମେ ତ ଯାଇଥିଲ। ଶୈଳ କେବେ ଆସିବ ବୋଲି ତାଙ୍କ କକା କହିଲେ? କି ଲୋକ ତମେ ସବୁ କେଜାଣି? ଦି ଭାଇ ଯାକ ଯାଇଥିଲ। ମୁଁ ପଚାରୁଛି ଶୈଳ କେବେ ଆସିବ? ତା କକା କଣ କହିଲେ? ସେଠି କଣ ହେଲା? କେହି କିଛି ବି କହୁନ। ଏଡେ ଏଡେ ମୁହଁ କରି ଦି ଜଣ ଯାକ ଠିଆ ହେଇଛ। ମୁଁ ପରେ କଣ ପଚାରୁଛି ତମକୁ? ପାର୍ଥ ଘରେ ଅଛି? ପାର୍ଥ ଭାଇ ଏବେ ଥିଲେ। ଏ ଟିକେ ଆଗରୁ ଶଶୀ ଜିଦି କଲା ବୋଲି ତାକୁ ବଗିଚା ଆଡ଼କୁ ବୁଲିବା ପାଇଁ ନେଇଯାଇଛନ୍ତି। ଭଗବା ବାବୁ ତୁ ପାର୍ଥକୁ ଡାକିଆ। ବାପା ବାପା ତମେ କେତେବେଳେ ଆସିଲଣି? ଖୁଡି ମୋର କେବେ ଆସିବେ? ଭଲ ହଁ ଭାଇ। ତୁ ଶଶୀକୁ ନେଇ ଘରେ ଭିତରକୁ ଯା। ସେଠି ବସ। ଆରେ ମୁଁ ଆସିଲା ବେଳେ ତମେ ମତେ ଅନେକ ପ୍ରଶ୍ନ କରିଥିଲ, କିନ୍ତୁ ମୁଁ ତାର ଉତ୍ତର ଦେଇନଥିଲି। ଅପେକ୍ଷା କରିଥିଲି ପାର୍ଥକୁ। ଶୁଣ, ବହୁ ଶୈଳ ଆସିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ ଆସିଛି। ସେ କେବେ ଆସିବ ବୋଲି ତା କକା କଣ୍ଟ କରିଛନ୍ତି? ଆରେ କାହା ଆଗରେ କୋଟା ହେଇ ଠିଆ ହେବା ପାଇଁ ଏ ସିଦ୍ଧାର୍ଥରେ କେବେ ଚାହିଁଥିଲା ନା ଆଜି ଚାହୁଁଛି? କଣ ତମେ ସବୁ ଏମିତି କହି ଚାଲିଛ ଯେ? ମୁଁ ପଚାରୁଛି କଣ ଆଉ ତମେ କହୁଛ କଣ? ପାର୍ଥ ତା ଭାଇ ଭାଉଜ ଅନ୍ନରେ ପ୍ରତିପାଳିତ ହୋଇ ଗୋଟେ ଶରଣାଗତ ଜୀବ କରି ବୁଲୁଛି। ତମେ ଏଟା କି କହିଲା? ଆରେ ମୁଁ କାହିଁକି ତାକୁ ଦୁନିଆଦାରରେ ଛୋଟ କରିଦେବି? ଆରେ ଦିନେ ନା ଦିନେ ସମ୍ପତ୍ତି ତିନି ଭାଗ ହେଇଥାନ୍ତା। ଆଜି ଗୋଟେ କ୍ଷତି କଣ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କଣ ସବୁ ଇଆଡୁ ସିଆଡୁ ଗପି ଚାଲିଛ? ଆରେ ତମ ମୁଣ୍ଡରେ ବିଷ ମଞ୍ଜି ପୁଡ଼ିଛି କି? ଶୈଳ ନବର କକା ବରଦା ବର୍ଷଣ ପଟ୍ଟନାୟକ। ଭାଇଠୁ ଭାଗ ନେଇ ପାର୍ଥ ଯୋଉଦିନ ନିଜ ଗୋଡ଼ରେ ଠିଆ ହବ ସେଇଦିନ ସେ ତା ସ୍ତ୍ରୀକି ଫେରି ପାଇବ। ଆରେ ମୁଁ କଣ ପାଇଁ ତାର ସେ ଯୋଗ୍ୟତା ଅର୍ଜନ କରିବାରେ ବାଧା ଦେବି? ଆରେ ମୁଁ କଣ ପାଇଁ ମୋ ସାନ ଭାଇର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମୁଁ କଣ ପାଇଁ ପ୍ରାଚୀର ହୋଇ ଠିଆ ହେବି? ଆଜି ପାର୍ଥ ପାଇଁ କଥା ମୋତେ ଶୁଣିବାକୁ ପଡ଼ିଲା। ଆରେ କାଲି ରବି ବାହା ହବ, ଆଉ ରବିର ଶ୍ୱଶୁର ମୋତେ ଏ କଥା ନ କହିବେ ସେ କଥା କି କହିବ? ପାର୍ଥ ଆଉ ରବି, ତମେ ମୋର ଦୁଇ ଭାଇ ହେଲେ ବି ସୁରମା ଆଉ ମୁଁ ସବୁବେଳେ ତମ ଦୁଇ ଜଣକୁ ନିଜର ପୁଅ ଭଳି ଦେଖି ଆସ। ତେଣୁ ତମ ମାନଙ୍କର ଜୀବନ ଆନନ୍ଦମୟ ହଉ, ଏହା ହିଁ ଆମର ଲକ୍ଷ୍ୟ। ଆଉ ତମ ମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଆଜି ଏଇ ନିଷ୍ପତ୍ତି ନେଉଛି। ଆଜିଠାରୁ ଆମେ ତିନି ଭାଇ ଭିନ୍ନ ହୋଇ ତିନି ପୁରୁଷ ଧରି ଏକାଦବତୀ ପରିବାରର ସମସ୍ତ ସମ୍ପତ୍ତିକୁ ମୁଁ ଆଜି ଭାଗ କରିଦଉଛି। ଏମିତି ନିଷ୍ପତ୍ତି କଣ ପାଇଁ ନେଲ ଭାଇ? ଏମିତି ନିଷ୍ପତ୍ତି ନବା ପାଇଁ ତୁମକୁ କିଏ କହିଛି ଭାଇ? ପୁଅ ବୋଲି କହୁଛ, ହେଲେ ବାପ ହିଁ ପୁଅକୁ ନିଜ ଠାରୁ ଅଲଗା କରିଦଉଛ କେମିତି? ନୂଆ ବୋଉ, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ ପାଇଁ? ତମେ ଟିକେ ଭାଇକୁ ବୁଝଉନ। ତମ ଭାଇ ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ତମ ମାନଙ୍କର ଭଲ ପାଇଁ ନେଇଛନ୍ତି। ତମେ ମାନେ ସବୁବେଳେ ଖୁସିରେ ରୁହ, ତମର ସଂସାର ହସ ଖୁସିରେ ଚଳୁ। ଘରର ବଡ ପୁଅ ହିସାବରେ ତମ ଭାଇ ଏତିକି ତ ଚାହାନ୍ତି। ନାଇଁ ନୂଆ ବୋଉ, ତମେ ସେମିତି କୁହନି। ଭାଇକି ତମେ ବୁଝାଅ।
ମୁଁ ସତ କହୁଛି ନୂଆ ବୋଉ ମୋ ପାଇଁ ଯୋଉ ଭାଇ ଆଗକୁ ଆଶଙ୍କା କରିଛନ୍ତି ମୁଁ କଥା ଦଉଛି ମୁଁ ନୂଆ ବୋଉ ମୁଁ କେବେ ବି ବିବାହ କରିବିନି ମୋ ଭାଇ ଆଉ ନୂଆ ବୋଉର ପୁଅ ହେଇ ରହିବି ଏ ଘର କଙ୍ଗଣରେ କେବେ ପାଚିରି ନ ଉଠୁ ସେଥିପାଇଁ ମୁଁ ବଳିଦାନ ଦେବାକୁ ପ୍ରସ୍ତୁତ ମୁଁ ତମର ନିଷ୍ପତ୍ତିକୁ ଆଦৌ ଗ୍ରହଣ କରିପାରୁନି ଆରେ ମୋ ଭାଇ ଆଉ ନୂଆ ବୋଉ ଠାରୁ ମୁଁ କେବେ ବି ଅଲଗା ହେବି ତିନି ପୁରୁଷ ଧରି ମାଣିକ ଯୋଡ଼ି ଜମିଦାର ବଂଶର ଏକାଗ୍ରବର୍ତ୍ତୀ ପରିବାର ମଧ୍ୟରେ ଗୋଟେ ପ୍ରାଚୀନ ଠିଆ ହଉ ମୁଁ ଏହାକୁ କେବେ ବି ବରଦାସ୍ତ କରିପାରିବିନି ଆଉ ଏଥିପାଇଁ ଦରକାର ପଡ଼ିଲେ ବାଗପଦା ଜମିଦାର ବଂଶ ସହିତ ମୁଁ ମୋର ସବୁ ସମ୍ପର୍କ ତୁଟେଇ ଦେବି ଆବଶ୍ୟକ ପଡ଼ିଲେ ମୋ ସ୍ତ୍ରୀ ଶୈଳ ଠାରୁ ମଧ୍ୟ ସବୁ ସମ୍ପର୍କ ତୁଟେଇ ଦେବି एकथा जाई तमे तम कक्का को पचार से ठीक उत्तर दे तम हाथ धरिकी घर को बोहू ही आसला दिन ठारू बापा घर को कौन सी कथा पचारे बाकी लड़िबा मु उचित माने करी मोटर संपर्क चिन्ह करबा कथा कहउतला ना कोन एति भाई मते सतिर विदाय देई दिला अरे हमें स्वामी स्त्री तो जन्म को साकी सतिर अग्नि को चारि पके मो हाथ धरि सात बेरा नहीं दिला कोन एति भाई की देख सोया मु जानी नथिले कि मु गोटे अयोग्य अपदार्थ बोली अरे रजा घर झील तमे बागपदा जमीदार वंशर किए को वंशर को रजा झटा कथा सुनिबा को मैं टिका आसिनी अरे तमे स्वामी नमस्ते देख शैल मु जहाँ भी निष्पत्ति नहीं केवल तुम भल पाई नहीं मो मातार सिंदूर हम स्वामी स्त्री संपर्क मत तुम्हें क्षमा कर दो शैल शुणे ते अपेक्षा कर आज हुए तो समय तो ऊपर भारी हो पड़ी काली जे समय चलो तू पीता जिपा ମୁଁ ବୁଝିପାରୁନି ଭାଇ ଗୋଟେ ତୁଚ୍ଛ କାରଣ ପାଇଁ ଆପଣ ଶୈଳର ପରିବାର କ'ଣ ପାଇଁ ଧ୍ୱଂସ କରିବାକୁ ବସୁଛନ୍ତି ଶୈଳ ଯଦି ଆଜି ଆପଣଙ୍କ ଝିଅ ହେଇଥାନ୍ତା
ବଡ଼ ଭାଇ ଯଦି ବଞ୍ଚିଥାନ୍ତେ ଆପଣ କ'ଣ ଏହିପରି ଘୃଣ୍ୟ କାର୍ଯ୍ୟ କରିପାରିଥାନ୍ତେ? ଇଏ ତ ଆରମ୍ଭ ମାତ୍ର। ଠିକ୍ ଅଛି, ଆରମ୍ଭ ଆଉ ଶେଷ ଦେଖିବାର ଯଦି ଆପଣଙ୍କର ବାକି ଅଛି ତେବେ ମୋ ଶେଷ କଥା ମୁଁ କହିଦେଉଛି, ଶୁଣି ରଖନ୍ତୁ। ତୋର ଶେଷ କଥା? ହଁ, ମୋ ଶେଷ କଥା। ଏ ବାଗପଦାର ଐଶ୍ୱର୍ଯ୍ୟ ଆପଣଙ୍କର ଏକା ନୁହେଁ। କାଲି ସକାଳୁ ଏ ଐଶ୍ୱର୍ଯ୍ୟରୁ ମୁଁ ମୋ ସମ୍ପତ୍ତି କାଢ଼ି ନେବାକୁ ଚାହେଁ। ଶାରଦା ତୁ? ହଁ ମୁଁ। ଆପଣ ଅବିବାହିତ, ଅପୁତ୍ରିକ, ଏ ସଂସାରରେ ଆପଣଙ୍କର କେହି ନା, କିନ୍ତୁ ମୋର ତ ସମସ୍ତ ଅଛି। ମୋ ପୁଅ ବିକ୍ରମକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଛି। ଶାରଦା ତୁ ବୋଧେ ଭୁଲି ଯାଉଛୁ, ବରଦା ପ୍ରସନ୍ନ ପଟ୍ଟନାୟକ କାହାରି ପାଖରେ କେବେ ମୁଣ୍ଡ ନୁଆଇ ନାହିଁ। କାହାରି ପାଖରେ ମୁଣ୍ଡ ନୁଆଇବା ଦରକାର ନାହିଁ ଭାଇ। ମୁଁ ଚାହେଁ ମୋ ଭାଗ, ମୋ ପୁଅ ବିକ୍ରମକୁ ନେଇ ତା ଭବିଷ୍ୟତ ବହୁତ ବଢ଼ିଆ। ଆରେ ସେ ତ ମୋ ବଂଶର ମଣି, ମୋର ଆଶା ଆଉ ଭରସା। ମୁଁ ତାକୁ ମୋ ନିଜ ହାତରେ ମଣିଷ କରିବି, ସେ ହେବ ମୋର ଉତ୍ତରାଧିକାରୀ। ମୋ ବଂଶର ମଣି ଆଉ ଉତ୍ତରାଧିକାରୀ ସେ କଥା ତ ସମୟ କହିବ। ହେଲେ ମୁଁ ଆଜି ଆସିଛି ବାଗପଦା ଜମିଦାର ବଂଶର ମୁଖିଆ ବରଦା ପ୍ରସନ୍ନ ପାଖକୁ ଗୋଟେ ଗୁରୁତର ସମ୍ବାଦ ନେଇ। ସମ୍ବାଦ? ହଁ ହଁ, ସମ୍ବାଦ। ବାଗପଦା ଜମିଦାର ବଂଶର ଜ୍ୱାଇଁ ପାର୍ଥରାୟ ବର୍ତ୍ତମାନ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏ କଥା ଶୁଣିଲା ପରେ ଝିଆରୀ ଶୈଳ ବର୍ତ୍ତମାନ ମୋ ଘରୁ ନିଖୋଜ। ଛୁଆ ବାବୁଙ୍କୁ ନେଇ ଖବରର ବଗିଚାରେ ଖେଳଉଥିଲି, ହେଲେ ସେ ସେଠୁ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ମୋ ପିକି ବାବାର ଯଦି କିଛି ଟିକିଏ ବି ହେଇଯାଏ ତତେ ମୁଁ ଗୁଳି କରି ମାରିଦେବି। ମୋ ଆଖି ସାମ୍ନାରୁ ଚାଲି ଯାଇ ମୋ ପିକି ବାବାକୁ ଖୋଜି ଆଣୁଚା। କ୍ରୋଧକୁ ସମ୍ବରଣ କରି ଏ ସମସ୍ୟାର ସମାଧାନର ବାଟ ଗୋଟେ ଖୋଜନ୍ତୁ ମୁଖିଆ ଆପଣ। ସତ କହୁଛି ଭାଇ, ଯଦି ବିକି ଆଉ ଶୈଳର କିଛି ହେଇଯାଏ ତେବେ ଆପଣଙ୍କ ଛାତି ଉପରକୁ ଟ୍ରିଗର ଦେବା ପାଇଁ ମୋ ହାତରେ କମ୍ପନ ସୃଷ୍ଟି ହବନି। ଶାନ୍ତେ ଶାନ୍ତେ, ଶୈଳ ସାନ ବାବୁ ବର୍ତ୍ତମାନ ମାଣିକ ଯୋଡ଼ିରେ। ମାଣିକ ଯୋଡ଼ିରେ? ହଁ, ମାଣିକ ଯୋଡ଼ିରେ। ସିଦ୍ଧାର୍ଥ, ମୁଁ ତୋର ବଂଶକୁ ଜାଳି ପୋଡ଼ି ଛାରଖାର କରିଦେବି। ଆରେ ତମେ ଦିଟା ଏଠି କ'ଣ ପାଇଁ ଠିଆ ହେଇ ରହିଲ? ଯାଅ, ବାଗପଦାର ସବୁ ଲାଠିଆଙ୍କୁ ଏକାଠି କର। ଯାଅ ଜଲ୍ଦି। ଆଜ୍ଞା। ରାଗ ବ୍ରହ୍ମଚଣ୍ଡା, କ୍ରୋଧକୁ ସମ୍ବରଣ କରନ୍ତୁ ଭାଇ। ମୁଁ ଜାଣିଛି ସିଦ୍ଧାର୍ଥ ରାୟ ଆପଣଙ୍କ ଭଳି ଜଣେ ଅବିବେକୀ ମଣିଷ ନୁହେଁ। ସେ କାହାରି ଅମଙ୍ଗଳ କେବେ ଚିନ୍ତା କରେ ନାହିଁ, ଆଉ ତା ରାୟ ବଂଶରେ କେବେ କଳଙ୍କର ଦାଗଟିଏ ବି ଲଗାଇବାକୁ ଦେବନି, ଏ ବିଶ୍ୱାସ ମଧ୍ୟ ମୋର ଅଛି। ମୁଁ ଏଇ ମୁହୂର୍ତ୍ତରେ ମାଣିକ ଯୋଡ଼ି ଯିବି। ରୁହନ୍ତୁ, ଯିବା ପୂର୍ବରୁ ମୋ ଭାଗ ମୋତେ ଦେଇଯାଆନ୍ତୁ। ଶାରଦା, ଏ ଭାଇ ଭାଗ ବାଣ୍ଟର ସମୟ ନୁହେଁ। ସମୟ ସବୁବେଳେ ସମାନ ନଥାଏ ଭାଇ। ମୋ ସ୍ତ୍ରୀ ଇନ୍ଦୁମତୀ ତୁମର ଭଉଣୀ, ଆଇନ ତ ତାର ମଧ୍ୟ ବାଗପଦା ଜମିଦାର ବଂଶର ଜମିରେ ହକ୍ ରହିଛି। ଆଉ ଭାଇ ଭାଗ ବାଣ୍ଟିବା ପୂର୍ବରୁ ବାଗପଦା ଜମିଦାର ବଂଶର ମୁଖିଆ ତାଙ୍କ ଭଉଣୀ ଇନ୍ଦୁମତୀର ଭାଗ ମଧ୍ୟ ବାଣ୍ଟିଦେବେ। ତମେ ଦି ଜଣକୁ ମିଳିମିଶି ମୋ ମୁଣ୍ଡ ଖରାପ କରିଦେବ। ଚାଲି ଯାଅ ଏଠୁ, ତମେ ମାନେ ଚାଲି ଯାଅ। ଭାଇ, ବଡ଼ ଭାଇ ମାଣିକ ଯୋଡ଼ିରେ ପହଞ୍ଚିବା ପୂର୍ବରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ହେଲେ ଏ ଦିଟା ଗଲେ ଆମେ ଦିଟା ଏଇଠି ଅଛୁ ହଜୁର। ହଜୁର, ବଡ଼ ସାନ୍ତେ ମତେ ମାରିଦେବେ। ହଜୁରଙ୍କ ଗୁଡ଼ି ମୋ ଦେହରେ ବାଜିବାଟା ଥାଏ। ତମ ଦୁଇଙ୍କର କିଛି ହବନି। ତମେ ଜଲ୍ଦି ଯାଇ ମାଣିକ ଯୋଡ଼ିରେ ପହଞ୍ଚ। ଶାରଦା, ସମୟ ବଡ଼ ବଳବାନ। ଯିବା। ଭାବିବାର ସମୟ ନୁହେଁ ଭାଇ। ଯେକୌଣସି ମୁହୂର୍ତ୍ତରେ ସେ ଏଠି ଆସି ପହଞ୍ଚି ଯାଇପାରନ୍ତି ଭାଇ। ହଁ, ସେ
से एठी आसी पहुंचबा आगुरु आमुको आगो बिक्की को तांका अढोलरु दूरे रखिବାକୁ पड़िबो। खाली बिकु नुहे तुम माने समस्तଙ୍କୁ बरदा प्रसन्न का आगु किसी मुहूर्त पर दूरे रहा पड़ो कारण बर्तमान से हिंस्र हो आसुंट दुई वंश मध्य संपर्क इतिहास फर्द को जदि आम उलटाइबा तेरे शत्रुतार शिखर भागरे गोटे पटे रे बागपदा जमीदार वंशर मुखिया बरदा प्रसन्न एवं आउ गोटे पटे रे माणिक जोड़ीर जमीदार आपणकर भावनात्मक चिंताधारा को मो सम्मान जनाऊँ नरोत्तम बाबू आ संगे संगे सूचाई दूसरी कि बर्तमान भावना भितर बुड़ी रहा समय एवं नुहे मो माणिक जड़े जमीदार वंशर ज्येष्ठ उभय वंशर सुरक्षा दायित्व मोर भाई समस्त नहीं घर भर जाओ मु अच्छी आसिले मु बुझेबी से हमर कका ससुर जाओ भाई जाओ नाई लोक मु बागपदा वंशर जय मु ताको सामना कर मु भावुची पार्थ सिद्धार्थ राय होउछन एकमात्र व्यक्ति जे कि बरदा प्रसन्नकर क्रोध को शांत करते
ବାଲା ସେ ହଉଛି ବଳବା। ଆରେ ଆରେ ସେଠି ଓଲାଲିଙ୍କ ବେଳେ ଠିଆ ହେଇଛ କ'ଣ ପାଇବା? ଆସୁନ ଜଲ୍ଦି, ଶୁଭ ବେଳ ଗଡ଼ିଯିବ ଯେ। ଯଦି ଦି ଗୁଣାଙ୍କର ମୁଣ୍ଡକୁ ରକ୍ତ ଚଢ଼ିଗଲା ଗଲା ସବୁ। ହାତ ଗଣ୍ଠି ନା ଫାତ ଗଣ୍ଠି ବାଡ଼ୁଅ ଭୂତ ଭୂତ ନେଇ ବୁଲିବ ଯେ। ଆରେ ହସୁଛ କ'ଣ ସବୁ? ଅପା ବରକନ୍ୟାକୁ ଆଣୁନ। ଶୈଳ ନେଇକି ଆ, ମୁଁ ଫୁଲ ଆଣୁଛି।